ହିତୋପଦେଶ 28 ଅଧ୍ୟାୟ ଯଦି 9 ପଦକୁ ଦେଖିବା, ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ଗୋଟେ ବିଷୟକୁ ଆପଣ ମାନେ ଦେଖିଲେ, ଯୋଉ ଲୋକ ବାକ୍ୟ ଶୁଣିବାରୁ ଆପଣା କର୍ଣ୍ଣକୁ ଫେରାଏ, ତାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ଆମେ ମନେ ମନେ ଆଜି ଭାବୁଛୁ ଆମ ପ୍ରାର୍ଥନାର ଜୀବନ ଆଜି ଜୋରଦାର ଚାଲିଛି, ଆମେ ସଠିକ, ଆମେ ବହୁତ ଦିନ ଭିତରେ ଆମେ ବହୁତ ପ୍ରାର୍ଥନା କରୁଛୁ। କିନ୍ତୁ ଗୋଟେ ବିଷୟକୁ ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ବାକ୍ୟକୁ ସଠିକ ଭାବରେ ଆମେ ଶୁଣିବା ନାହିଁ, ବାକ୍ୟ ପ୍ରତି ସଠିକ ଭାବରେ ମନୋଯୋଗୀ ହେବା ନାହିଁ, ତେବେ ଆମମାନଙ୍କର ପ୍ରାର୍ଥନା ଲେଖାଯାଇଛି ଘୃଣାର ବିଷୟ ହବ। ତାର କାରଣ କଣ? ତାର କାରଣ କଣ? ଯଦି ଜୀବନରେ ବାକ୍ୟ ନାହିଁ, ତେବେ ଆମମାନଙ୍କର ଜୀବନରେ ସୁଧାର ନାହିଁ। ଯଦି ଆମମାନଙ୍କର ଜୀବନରେ ସୁଧାର ନାହିଁ, ତେବେ ଆମମାନଙ୍କ ଜୀବନରେ କଣଟା ରହିବ? ଆମମାନଙ୍କର ଜୀବନରେ ସବୁବେଳେ ମନ୍ଦ ବିଷୟ ଗୁଡ଼ିକ ସ୍ଥାନ ଗ୍ରହଣ କରିଥିବ। ଆଉ ଆମେ ଆମର ଯୋଉ ପ୍ରାର୍ଥନାଟା କରିବା, ସେଟା କେବଳ ସ୍ୱାର୍ଥପରର ପ୍ରାର୍ଥନା ହବ। ଆଉ ସ୍ୱାର୍ଥପରର ପ୍ରାର୍ଥନାକୁ ପ୍ରଭୁ ଶୁଣିବା ପାଇଁ ଭଲ ପାଆନ୍ତି ନାହିଁ। ସ୍ୱାର୍ଥପରର ପ୍ରାର୍ଥନା ଅର୍ଥ କଣ? ଯାହା ଆମମାନଙ୍କୁ ଲାଭଦାୟକ, କେବଳ ଆମେ ଯଦି ସେଇଟାକୁ ଚିନ୍ତା କରିବା, ପୁଣି ଆମର ନିଜ ନିଜର ପ୍ରିୟମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ନୁହେଁ, ମାତ୍ର ପ୍ରିୟମାନଙ୍କ ପାଇଁ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆଉ ସେଗୁଡ଼ିକ ମଧ୍ୟ ସ୍ୱାର୍ଥପର ବିଷୟ ହୁଏ। ତେଣୁ ଏଇ ପ୍ରକାର ପ୍ରାର୍ଥନା ପ୍ରଭୁଙ୍କ ପାଖରେ ଘୃଣାର ବିଷୟ ଅଟେ। କିନ୍ତୁ ଯଦି ଆମେ ବାକ୍ୟ ପ୍ରତି ମନୋଯୋଗୀ ହଉଛୁ, ବାକ୍ୟକୁ ପ୍ରଥମ ସ୍ଥାନ ଦଉଛୁ, ତେବେ ପ୍ରାର୍ଥନା ଆମମାନଙ୍କର ଈଶ୍ୱରଙ୍କ ନିକଟରେ ଗ୍ରହଣ ଯୋଗ୍ୟ ବା ଗ୍ରହଣ ଯୋଗ୍ୟ ଅଟେ। ଆମେ ଘଣ୍ଟେ ପାଇଁ ବା ଅଧ ଘଣ୍ଟା ପାଇଁ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ବସୁଛୁ, କିନ୍ତୁ ସେଇ ବାକ୍ୟ ସମୟରେ ଯଦି ଆମକୁ କେହି ଡାକୁଛି, ଯଦି ଆମକୁ କିଛି ଫୋନ ଆସୁଛି, ତେବେ ଆମେ ସେଗୁଡ଼ିକ ବିଷୟ ପ୍ରତି ମଧ୍ୟ ଧ୍ୟାନ ଦେବାର ବହୁତ ଆବଶ୍ୟକତା ଅଛି। କାହିଁକି ନା ଗୋଟେ ବିଷୟକୁ ମନେ ରଖନ୍ତୁ, ଯେତେବେଳେ ବାକ୍ୟ ପ୍ରଚାର ହଉଛି, ସେତେବେଳେ ପରମେଶ୍ୱର ଜଣକ ମୁଖ ଦେଇ କଥା କହୁଛନ୍ତି ଏବଂ ଆମେ ତାଙ୍କ କଥାକୁ ଆମେ ଶୁଣୁଛୁ। ଯଦି ଆମେ ତାଙ୍କ କଥାକୁ ବାଦ ଦେଇ ଯେତେବେଳେ ଆମେ ଆମର ଆପଣା ଫୋନକୁ ରିସିଭ କରିବା ବା କେହି ଡାକିଲା ବେଳେ ଆମେ ତାଙ୍କ କଥା ପ୍ରତି ମନୋଯୋଗୀ ହେବା, ତାହେଲେ ମନେ ରଖନ୍ତୁ, ଆପଣ ମଣିଷକୁ, ଆପଣ ଭାବୁଛନ୍ତି ଯେ ହଁ, ଆମକୁ ଚିହ୍ନା ପରିଚୟ ଜଣେ କହୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, ଏହା ଆପଣ ଦେଖିପାରୁନଥିବା ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ସାଙ୍ଗେ ସମାନ ଅଟେ। ମାନେ ପରମେଶ୍ୱର ତୁମ ସାଙ୍ଗରେ କଥା ହଉଛନ୍ତି, କିନ୍ତୁ ତୁମେ ତାଙ୍କୁ ବାଦ ଦେଇ ତୁମେ ଆପଣାର ବିଷୟକୁ ପ୍ରଥମ ସ୍ଥାନ ଦଉଛ। ଆଉ ଏଇ ସମସ୍ତ ବିଷୟକୁ ଯୋଉମାନେ ପ୍ରଥମ ସ୍ଥାନ ଦିଅନ୍ତି, ତ ପ୍ରଭୁଙ୍କର ମଧ୍ୟ ସେସବୁ ବିଷୟରେ ଆଉ ଘୃଣାର ବିଷୟ। ତାର ଅର୍ଥ ମଧ୍ୟ ଘୃଣାର ବିଷୟ, କାରଣ ଏ ସବୁ କିଛି ବିଷୟକୁ ଆମର ଆଧାରିତ ହୁଏ ଯେ ଯଦି ବାକ୍ୟ ପ୍ରତି କେହି ମନୋଯୋଗୀ ହଉନାହାନ୍ତି, ବାକ୍ୟକୁ ଯଦି କେହି ଧ୍ୟାନର ସହିତ ହୃଦୟକୁ ନଉନାହାନ୍ତି, ତେବେ ତମେ ଯେତେ ମଧ୍ୟ ପ୍ରାର୍ଥନା କଲେ ସେ ପ୍ରାର୍ଥନା ତୁମ ପାଇଁ ଉପକାରମୂଳକ ବା ଆଶୀର୍ବାଦମୂଳକ ବା ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ହେବାରେ ନିହାତି ଭାବରେ ବାଧାଜନକ ଭାବରେ କାର୍ଯ୍ୟକାରୀ ହବ। ତେଣୁ ଅନେକ ସମୟରେ ଏଇଥିପାଇଁ ଆମମାନଙ୍କର ଆଶୀର୍ବାଦ ଗୁଡ଼ିକ ଅଟକି ଯାଏ। ଏଇଥିପାଇଁ ଅନେକ ସମୟରେ ଆମମାନଙ୍କର ଜୀବନରେ ଦୁଃଖ ଲାଗି ରହିଥାଏ। ଏଇଥିପାଇଁ ବିଭିନ୍ନ ସମସ୍ୟାରେ ପରିପୂର୍ଣ୍ଣ ବିଷୟ ଗୁଡ଼ିକ ଆମମାନଙ୍କର ସମାଧାନ ହେବା ପାଇଁ ମଧ୍ୟ ବିଳମ୍ବ ଲାଗେ। ଆଉ ବିଭିନ୍ନ ବିଷୟରେ ଆମମାନେ ଆଉ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆମମାନେ ଦୁର୍ବଳ ମଧ୍ୟ ହେଇଥାଉ। ତେବେ ଏଇ ସବୁ ବିଷୟରେ ମୂଳ ବିଷୟ ହଉଛି ବାକ୍ୟ। ତେଣୁ ବାକ୍ୟ ହିଁ ଆମମାନଙ୍କର ମୁଖ୍ୟ ବିଷୟ, ଏଥିପାଇଁ ଯେ ପରମେଶ୍ୱର ବାକ୍ୟ ଦେଇ ଆମମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି। ଆଉ ଯୋଉ ବାକ୍ୟ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବା, ଉଦ୍ଧାର ପ୍ରାପ୍ତ ହେବାରେ ସାହାଯ୍ୟ କରିଥାଏ। ତେବେ ପୁନର୍ବାର ଯଦି ଆମେ ହିତୋପଦେଶ 16 ଅଧ୍ୟାୟ 20 ପଦକୁ ଦେଖିବା ସେଇ ବାକ୍ୟ ବିଷୟରେ, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ। ସେ ମଙ୍ଗଳ ପାଇବ। ପୁଣି ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର କରେ, ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର କରେ, ସେ ଧନ୍ୟ। ସେ ଧନ୍ୟ। ଆପଣ ପୁନର୍ବାର ଗୋଟେ ବିଷୟ ଗୋଟେ ଦେଖିଲେ, ବାକ୍ୟକୁ ନେଇକି ଆମର ମଙ୍ଗଳର ସମ୍ପର୍କ ରହିଛି। ଯଦି ଆମ ଜୀବନରେ ବାକ୍ୟକୁ ସମ୍ମାନ ନାହିଁ, ବାକ୍ୟକୁ ଯଦି ଆମେ ଗ୍ରହଣ କରୁନାହୁଁ, ବାକ୍ୟ ଯଦି ଆମ ଜୀବନରେ ପ୍ରଥମ ସ୍ଥାନ ଗ୍ରହଣ କରିପାରୁନାହିଁ, ତେବେ ଆମମାନଙ୍କ ଜୀବନରେ କୌଣସି ମଙ୍ଗଳ ବିଷୟ ଦେଖିବାକୁ ମିଳିବ ନାହିଁ। ପ୍ରଭୁ ତାଙ୍କର ପିଲାମାନଙ୍କ ପ୍ରତି ଆଶୀର୍ବାଦ ଅଛି ବୋଲି, ଦୃଷ୍ଟି ଅଛି ବୋଲି ପ୍ରଭୁ ତାଙ୍କ ପିଲାମାନଙ୍କୁ ଖାଲିରେ ଛାଡ଼ନ୍ତି ନାହିଁ। ତାଙ୍କ ପାଇଁ ସବୁ ପ୍ରକାର ଆବଶ୍ୟକତାକୁ ଦଉଥାନ୍ତି। କିନ୍ତୁ ଗୋଟେ ବିଷୟକୁ ମନେ ରଖିଥାଅ ଯେ ସମସ୍ତ ଉତ୍ତମ ମଙ୍ଗଳ ବିଷୟ ବାକ୍ୟ ଯଦି ଜୀବନରେ ନାହିଁ, ତେବେ ଜଣେ ଭଲ ଭାବରେ ବା ସଠିକ ଭାବରେ ପାଇପାରିବ ନାହିଁ। ପୁଣି ଲେଖାଯାଏ, ଯୋଉମାନେ ବାକ୍ୟ ପ୍ରତି ମନୋଯୋଗୀ ହୁଅନ୍ତି ସେମାନଙ୍କ ପାଇଁ ମଙ୍ଗଳ ଆସିବ। ପୁଣି ସଦାପ୍ରଭୁଙ୍କ ଉପରେ ଯୋଉମାନେ ନିର୍ଭର କରନ୍ତି ସେମାନଙ୍କର ଜୀବନ ଧନ୍ୟ। ତାର ଅର୍ଥ ବାକ୍ୟଟା ହିଁ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ ସାହାଯ୍ୟ କରେ। ଯଦି ବାକ୍ୟ ନାହିଁ, ତାହେଲେ ଆମେ ପ୍ରଭୁଙ୍କ ଉପରେ କଦାପି ନିର୍ଭର ଆମେ ହେଇପାରିବା ନାହିଁ। ଏବଂ ବାକ୍ୟ ଯଦି ଆମେ ତାଙ୍କ ଉପରେ ନିର୍ଭର ହେଇପାରିବା ନାହିଁ, ତେବେ କଣ ବିଷୟ ଆମମାନଙ୍କୁ ରକ୍ଷା କରିବ? ତେବେ ଏ ସମସ୍ତ ବିଷୟ ଭିତରେ ଆଜି ଆମେ ଗୋଟିଏ ବିଷୟକୁ ଦେଖିବା ଯେ କେବଳ ଆଶ୍ଚର୍ଯ୍ୟ କର୍ମ ପ୍ରାପ୍ତ ହେବା ପାଇଁ ଆମେ କେବଳ ପ୍ରଭୁ ଯୀଶୁଙ୍କର ନାମ ନେବା ନାହିଁ ବା ପ୍ରଭୁ ଯୀଶୁଙ୍କୁ ଆପଣାର କର୍ତ୍ତା ଭାବରେ ଆମେ ତାଙ୍କୁ ଗ୍ରହଣ କରିବା ନାହିଁ। କେବଳ ବିଭିନ୍ନ ପ୍ରକାର ବିଷୟକୁ ପାଇବା ଆଶାରେ ଆମେ କେବଳ ପ୍ରଭୁ ଯୀଶୁଙ୍କୁ ଖୋଜିବା ନାହିଁ। କିନ୍ତୁ ଯଦି ଆମେ ମାନେ ବାକ୍ୟକୁ ପ୍ରଥମ ସ୍ଥାନ ଦେବା, ତେବେ ବାକ୍ୟକୁ ପ୍ରଥମ ସ୍ଥାନ ଦେଲେ ତାହା ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରିବ, ତାହା ଆମମାନଙ୍କୁ ପରିବର୍ତ୍ତନ ହେବା ପାଇଁ ସାହାଯ୍ୟ କରିବ, ତାହା ଆମକୁ ପବିତ୍ର ହେବା ପାଇଁ ସାହାଯ୍ୟ କରିବ। ପୁଣି ଶେଷରେ ଦେଖିବା ଯେ ସେ ପୃଥିବୀ ଉପରକୁ ଯୋଉ ପରୀକ୍ଷା କାଳ, ଭୟଙ୍କର ପରୀକ୍ଷା କାଳ ଆସିବା ପାଇଁ ଯାଉଛି, ସେଥିରୁ ସେଇ ବାକ୍ୟ ଯଦି ଆମମାନଙ୍କ ଜୀବନରେ ଥିବ, ତେବେ ଆମେ ନିହାତି ଭାବରେ ଆମର ଜୀବନ ସତର୍କତାରେ ରହିବ ଏବଂ ସତର୍କତା ସକାଶୁ ଆମମାନେ ପୃଥିବୀକୁ ଆସୁଥିବା ପରୀକ୍ଷା କାଳରୁ ମଧ୍ୟ ଆମେମାନେ ରକ୍ଷା ପ୍ରାପ୍ତ ହେବାକୁ ପାରିବା। ହାଲେଲୁୟା। ଆଉ ସେଇ ବିଷୟଟାକୁ ଯଦି ଆମେ ଦେଖିବା ଯେ ପ୍ରକୃତରେ ଏ ବିଷୟ ବାକ୍ୟରେ ଅଛି ନା ନାହିଁ, ତେବେ ପ୍ରକାଶିତ 3 ଅଧ୍ୟାୟ 10 ପଦରେ ଦେଖନ୍ତୁ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 10 ପଦ। ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ଦେଖନ୍ତୁ, ଗୋଟିଏ ବିଷୟ ପ୍ରଥମେ କିଏ ଏଠି କହୁଛନ୍ତି? ସଦାପ୍ରଭୁ ପରମେଶ୍ୱରଙ୍କର ଆତ୍ମା ଆଜି ଯୋଉ କୋଉମାନଙ୍କୁ କୁହନ୍ତି? ଯୋଉମାନେ ବାକ୍ୟ ପ୍ରତି ମନୋଯୋଗୀ ଅଟନ୍ତି, ଯୋଉମାନେ ବାକ୍ୟକୁ ପ୍ରଥମ ସ୍ଥାନ ଦିଅନ୍ତି, ପୁଣି ଯୋଉମାନେ ବାକ୍ୟକୁ ଶୁଣି ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ସେଇମାନଙ୍କ ପାଇଁ ଆଜି ପରମେଶ୍ୱରଙ୍କର ଆତ୍ମା ସେଇମାନଙ୍କୁ କଣ କହେ ଯେ ତୁମେ ଆମ୍ଭର ବାକ୍ୟର ଧୈର୍ଯ୍ୟକୁ ରକ୍ଷା କରିଅଛ। ଅର୍ଥ ପରମେଶ୍ୱର ଯୋଉ ଧୈର୍ଯ୍ୟ ଦେଇ ଯୋଉ ବାକ୍ୟକୁ କହିଛନ୍ତି, ସେ ବାକ୍ୟକୁ ମାନି ତୁମେ ବିଭିନ୍ନ ଅଶାନ୍ତ, ବିଭିନ୍ନ ପ୍ରକାର ଦୁଃସମ୍ବାଦ, ବିଭିନ୍ନ ପ୍ରକାର ଅଭାବ, ବିଭିନ୍ନ ପ୍ରକାର କ୍ଲେଶ, ବିଭିନ୍ନ ପ୍ରକାର ତାଡ଼ନା ସମୟରେ ତୁମେ ବାକ୍ୟକୁ ଶୁଣିଥିବା ସକାଶୁ ଧୈର୍ଯ୍ୟ ଧରି ଅପେକ୍ଷା କଲ। କଣ ଅପେକ୍ଷା କଲ? ଯେ ନା, ପ୍ରଭୁ ମୋର ପାଇଁ ବିଚାର କରିବେ, ପ୍ରଭୁ ମତେ ଉତ୍ତର ଦେବେ। ତୁମେ ନୀରବ ରହିଲ, ପ୍ରାର୍ଥନା କଲ। କାହିଁକି ନା ବାକ୍ୟରେ ଯାହା ଲେଖା ଅଛି ତାହା ତୁମେ ପାଳନ କଲ। ଏଣୁ ତୁମେ କଣ କଲ? ବାକ୍ୟରେ ଲେଖା, ପବିତ୍ର ଆତ୍ମା କଣ କହିଲେ? ତୁମ୍ଭେ ଆମ୍ଭ ବାକ୍ୟର ଧୈର୍ଯ୍ୟ ରକ୍ଷା କରିଅଛ, ଏଣୁ ଏହେତୁ ପୃଥିବୀ ନିବାସୀମାନଙ୍କୁ ଏ ହେତୁ ପୃଥିବୀ ନିବାସୀ ମାନେ ପୃଥିବୀର ସବୁ ଲୋକମାନଙ୍କ ଉପରକୁ ପରୀକ୍ଷା କରିବା ନିମନ୍ତେ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ପୃଥିବୀବାସୀ ମାନଙ୍କୁ ପରୀକ୍ଷା କରିବା ପାଇଁ ଆଉ ସବୁ କଣ ଲେଖା ହେଲା? ସବୁ କାହା ଉପରେ ଆସିବ? ସବୁ ଜଗତ ଉପରେ। ସବୁ ମାନେ ଜଗତର ସମସ୍ତଙ୍କ ଉପରେ। ସମସ୍ତଙ୍କ ଉପରେ ମାନେ ଏଠି ଖାଲି ମଣିଷ ବୋଲି ଲେଖାଯାଇନି। ଜଗତର ସବୁ ଉପରେ ପରୀକ୍ଷା ହବ। ସବୁ ଉପରେ ମାନେ ପଶୁ ପକ୍ଷୀ, ଗଛ ଲତା, ପାହାଡ ପର୍ବତ, ନଦୀ ଝରଣା, ସମସ୍ତଙ୍କ ଉପରକୁ ପରମେଶ୍ୱରଙ୍କର ପରୀକ୍ଷା କାଳ ଆସିବ। କାଳ ତା ସାଙ୍ଗରେ, ପରୀକ୍ଷା ସାଙ୍ଗରେ କାଳ ଲାଗିଛି। ତାର ଅର୍ଥ କଣ? ପ୍ରତ୍ୟେକଙ୍କର ନିମନ୍ତେ ଭୟଙ୍କର ସମୟ। କାଳ ଖାଲି ସମୟକୁ ବୁଝାଏନି। କାଳ ଅର୍ଥ ହଉଛି ଭୟଙ୍କର ସମୟ। ସେଥିପାଇଁ ଝିଣ୍ଟିପିଟିର ଗୋଟେ ଜାତି ଅଛି, ତାକୁ କୁହାଯାଏ କାଳକୂଟ। ଗୋଟେ ସାପ ଯଦି କାହାକୁ ମାରିଦିଏ, ତାକୁ କଣ କୁହାଯାଏ? ତାକୁ କାଳ ସର୍ପ ଦଂଶନ କଲା। କାଳ ଅର୍ଥ କଣ? କାଳ ହଉଛି ଭୟଙ୍କର ସମୟ ବା ଭୟଙ୍କର ଆଉ। ବିପଦ, ଭୟଙ୍କର ବିପଦ। ତେବେ ସେଇ ଭୟଙ୍କର ବିପଦ ଏବଂ ଭୟଙ୍କର ପରିସ୍ଥିତି କଣ ହବ? ସାରା ଜଗତ ଉପରକୁ ଆସିବ। କିନ୍ତୁ ଆଜି ଯୋଉ ବାକ୍ୟ ପ୍ରଚାର ହଉଛି, ଏଇ ବାକ୍ୟକୁ ଯଦି ମନୋଯୋଗୀ ହୋଇ ଆପଣମାନେ ପ୍ରତ୍ୟେକ ଶୁଣିବେ, ଏଇ ବାକ୍ୟ ପ୍ରତି ମନୋଯୋଗୀ ହୋଇ ଆପଣମାନେ ଯଦି ପ୍ରତ୍ୟେକ ୟା ଅନୁସାରେ କାର୍ଯ୍ୟ କରିବେ, ଧୈର୍ଯ୍ୟ ଧରି ପ୍ରତ୍ୟେକ ଦୁଃଖ ଦୁର୍ଦ୍ଦଶାର ବିଷୟକୁ ଯଦି ଆପଣମାନେ ସହ୍ୟ କରିବେ, ତେବେ ନିହାତି ଭାବରେ ସେ ସମୟରେ କଣ ହବ? ପ୍ରଭୁ କଣ କହିଲେ? ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ। ପ୍ରଭୁ କହୁଛନ୍ତି ଆମ୍ଭେ ତୁମକୁ ରକ୍ଷା କରିବୁ। ତେବେ ପରୀକ୍ଷା କରିବ କିଏ? ସେ ପରୀକ୍ଷା କାଳ ଆସିବ କାହା ସକାଶୁ? ସେ ପରୀକ୍ଷା କାଳ ଆସିବ କାହା ସକାଶୁ? ପରୀକ୍ଷା କରିବ କିଏ? ସେ ସଦାପ୍ରଭୁ ପରମେଶ୍ୱର ନିଜେ, ଯିଏ ସୃଷ୍ଟି କଲେ, ଯିଏ ସୃଷ୍ଟି କଲେ, ଯିଏ ଜଗତର ସମସ୍ତ ବିଷୟର ସୃଷ୍ଟିକର୍ତ୍ତା, ସେହି ପରମେଶ୍ୱର ଏ ଜଗତ ଉପରକୁ ପରୀକ୍ଷାର କାଳକୁ ନେଇକି ଆସିବେ। ତାର କାରଣ କଣ? ଆଜି ପ୍ରଭୁଙ୍କର ତ ବିରୋଧୀ ଯାହା ତ ସେମାନେ ତ ଛାଡ଼, ସେମାନେ ତ ସେମାନେ ମନୋନୀତ ନୁହନ୍ତି ବା ସେମାନେ ଜାଣନ୍ତି ନାହିଁ। କିନ୍ତୁ ଯଦି ଆମେ ପ୍ରକୃତ କ୍ଷେତ୍ରରେ ଦେଖିବା, ଆଜି ପ୍ରଭୁଙ୍କୁ ଜାଣିବା ଲୋକ କେତେ ଜଣ ଏଭଳି ଅଛନ୍ତି ଯୋଉମାନେ କି ସଠିକ ଜୀବନ ଧାରଣ, ବାକ୍ୟ ଅନୁସାରେ ପ୍ରଭୁଙ୍କୁ ଭୟ କରି ସଠିକ ଜୀବନକୁ ଧାରଣ କରୁଛନ୍ତି। ଆପଣ ଚଲା ପଥରେ, ବସିବାରେ, ଉଠିବାରେ, ଭାବିବାରେ, ଚିନ୍ତା କରିବାରେ, କାର୍ଯ୍ୟ କରିବାରେ ଆଜି କେତେ ଜଣ ଏଭଳି ବିଶ୍ୱାସୀ ମାନେ ଅଛନ୍ତି ଯୋଉମାନେ କି ପ୍ରଭୁମୟ ଜୀବନକୁ ଆଜି କାଟୁଛନ୍ତି। ତେଣୁ ମନେ ରଖନ୍ତୁ, ପ୍ରଭୁ ଅନ୍ୟମାନଙ୍କ ଉପରେ ଯେତିକି ଅଶାନ୍ତି ହୁଅନ୍ତି ନାହିଁ, ଅଧିକ ଅଶାନ୍ତି ସେ କାହା ଉପରେ ହୁଅନ୍ତି ଜାଣିଛ? ତାଙ୍କ ଲୋକମାନେ ଯେତେବେଳେ ତାଙ୍କର ଅବାଧ୍ୟ ହୁଅନ୍ତି, ତାଙ୍କ ଲୋକମାନେ ଯେତେବେଳେ ବିପଥଗାମୀ ହୁଅନ୍ତି, ତାଙ୍କ ଲୋକମାନେ ଯେତେବେଳେ ଆଜ୍ଞାକୁ ଉଲ୍ଲଂଘନ କରନ୍ତି, ତାଙ୍କ ଲୋକମାନେ ଯେତେବେଳେ ବାକ୍ୟକୁ ଶୁଣନ୍ତି କିନ୍ତୁ ବାକ୍ୟର କୌଣସି କର୍ମକୁ କରନ୍ତି ନାହିଁ, ପୁଣି ନିଜ ଇଚ୍ଛା ଅନୁସାରେ ଚାଲନ୍ତି, ଆଉ ପ୍ରଭୁ ସେତିକି ବେଳେ ପ୍ରଭୁ କ୍ରୋଧ କରନ୍ତି ବା ସେତିକି ବେଳେ ହିଁ ପ୍ରଭୁ ଭୟଙ୍କର ଭୟଙ୍କର ଆଉ ବିନାଶ ରୂପକ ବିଷୟ ଗୁଡ଼ିକ ଜଗତ ଉପରେ ଘଟାନ୍ତି। ତ ଗୋଟେ ଜିନିଷକୁ ନିହାତି ଭାବରେ ଆପଣମାନେ ମନେ ରଖନ୍ତୁ ଏବଂ ଧନ୍ୟବାଦ କରନ୍ତୁ ଏବଂ ଖୁସି ବି ହୁଅନ୍ତୁ ଯେ ଆଜି ସବୁ କିଛି ବିଷୟକୁ ସୁବିଧାରେ ଆଜି ଆପଣ ପାଉଛନ୍ତି। ଆପଣଙ୍କୁ ଭଲରେ ଭଲରେ ଖାଇବାକୁ ମିଳିଯାଉଛି, ଭଲରେ ଭଲରେ ଆପଣମାନେ ଘର ଭିତରେ ମୁଣ୍ଡ ଗେଞ୍ଜିକି ରହିଛନ୍ତି, ଭଲରେ ଭଲରେ ଆପଣମାନେ ସେବା କାର୍ଯ୍ୟ କରିବାକୁ ଆସିପାରୁଛନ୍ତି, ସୁନ୍ଦର ଜାଗା ଆପଣମାନଙ୍କୁ ଅଛି ବସି ପାରୁଛନ୍ତି, ଆପଣଙ୍କୁ ବେଶୀ କୋଉଠିକି ଯିବା ପାଇଁ ପରିଶ୍ରମ କରିବାକୁ ପଡୁନାହିଁ। କିନ୍ତୁ ଏପରି ଭୟଙ୍କର ଦିନ ଆସୁଛି ଯୋଉଠି ଆଉ ବାକ୍ୟ ଶୁଣିବା ପାଇଁ ଆପଣଙ୍କୁ ସ୍ଥାନ ଖୋଜିବାକୁ ପଡିବ, କିନ୍ତୁ ହୁଏତ ଆପଣଙ୍କୁ ଆଉ ସ୍ଥାନ ମିଳିବ ନାହିଁ। ଏପରି ଦିନ ଆସୁଛି ଆପଣମାନେ ସାନ୍ତ୍ୱନା ପାଇବା ପାଇଁ ଚାହିଁବେ, କିନ୍ତୁ ବାକ୍ୟ କହିବା ପାଇଁ ଆଉ ଜଗତରେ କେହି ନଥିବେ। ତେଣୁ ଆଜି ସମୟ ଯଦି ଆମକୁ ମିଳିଛି, ଆପଣମାନେ ଆନନ୍ଦିତ ହେଇକି ଭାବନ୍ତୁ ନାହିଁ ଆଜି ଆପଣମାନଙ୍କ ପାଇଁ ଯେମିତି ସୁବିଧା ଅଛି କାଲି ଆପଣମାନଙ୍କ ପାଇଁ ଏଇ ସୁବିଧାଟା ରହିଥିବ। ହୁଏତ ଆଜିର ଜୀବନ ଅନୁସାରେ ଆଉ ଅପ୍ରସ୍ତୁତ ଥିବା ସମୟରେ ଯୋଉ ସମୟ ଗୁଡ଼ିକ ଆସିବ, ପ୍ରସ୍ତୁତ ହେବା ପାଇଁ ମଧ୍ୟ ଆଉ କିଛି ବାଟ ବା ଶିକ୍ଷା ବା ଜ୍ଞାନ ବା ବୁଦ୍ଧି ବା ସତର୍କତା ବିଷୟ ହୁଏତ ଆଉ ଦେବା ପାଇଁ କହିବା ପାଇଁ କେହି ନଥିବେ, ମନେ ରଖନ୍ତୁ। ତେଣୁ ପ୍ରତ୍ୟେକଟି ବିଷୟକୁ ଆମେ ଗୁରୁତର ଭାବରେ ନେବା ହିଁ ଆମମାନଙ୍କ ପକ୍ଷରେ ମଙ୍ଗଳ ବିଷୟ ଅଟେ। ଏବଂ ଯଦି ଗୁରୁତର ନେବା ତ କଣ ବିଷୟକୁ ଗୁରୁତର ନେବା? ଆଜି ଆମେ ପ୍ରଥମରୁ ଯଦି ଆମେ ପଢି ଚାଲିଲୁ, ତେବେ ପ୍ରଥମରୁ ହିଁ ଆମେ ପଢି ଚାଲିଲୁ ଯେ ବାକ୍ୟ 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 ବିହୁନେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ କଦାପି କୌଣସି ଭାବରେ ପ୍ରସ୍ତୁତ ହେଇପାରିବ ନାହିଁ, ବା ଜଣେ କଦାପି କୌଣସି ଭାବରେ ଧାର୍ମିକ ହେଇପାରିବ ନାହିଁ, ବା କଦାପି କୌଣସି ଭାବରେ ଜଣେ ଉତ୍ତମ ବା ହେଇପାରିବ ନାହିଁ। ତେଣୁ ବାକ୍ୟ ଯଦି ଜୀବନରେ ନାହିଁ, ତେବେ ତୁମେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି କହି ଆପଣଙ୍କୁ ତୁମେ କେବଳ ପ୍ରବଞ୍ଚନା ବା ନିଜ ନିଜକୁ ଠକୁଛ ନିଶ୍ଚୟ, କିନ୍ତୁ ତୁମେ ପରମେଶ୍ୱରଙ୍କ ପାଇଁ ପ୍ରକୃତ ଆହ୍ୱାନର ଆଉ ଯୋଉ ପଣ ପାଇବା କଥା, ସେ ପଣ ପାଇଁ ତୁମେ ମାନେ ଯୋଗ୍ୟ କିମ୍ବା ଯୋଗ୍ୟା ନୁହଁ। ଏଣୁ ପ୍ରଭୁ ତୁମକୁ ଫୁତ୍କାର କରିବେ, ଅର୍ଥ ତୁମକୁ ପରିତ୍ୟାଗ କରିବେ। ଆଉ ଯଦି ପରମେଶ୍ୱର ପରିତ୍ୟାଗ କରିବେ, ତାହେଲେ ଏଇ ଜଗତ ଭିତରେ ଆମମାନଙ୍କର ଠା ବାସ ପାଇଁ ଆଉ ସ୍ଥାନ ରହିବ ନାହିଁ। ପ୍ରତ୍ୟେକଟି ବିଷୟ ଆମ ଠାରୁ ଚାଲିଯିବ। ଆଜି କଣ କୋଉଥିରେ ଆଜି ଲୋକମାନେ ଅଧିକ ସମୟକୁ ବିତେଇ ଚାଲିଛନ୍ତି? ଆଜି ଯଦି ସମୟ ଆଜି ବିତି ଚାଲିଛି, ତାହେଲେ ଆମେ ବିଭିନ୍ନ ପ୍ରକାର ଜଗତରେ ଚାଲିଥିବା ବିଭିନ୍ନ ବିଷୟ ଗୁଡ଼ିକ ଆଲୋଚନା କରିବାରେ ଆମ ମନକୁ ଶାନ୍ତି ମିଳେ। ଆମେ ବିଭିନ୍ନ ବିଷୟ ଗୁଡ଼ିକରେ ଆଉ ତାଳମେଳ ଦେବା ପାଇଁ ଆମମାନଙ୍କର ଆମର ସମୟ ଗୁଡ଼ିକ ଚାଲିଯାଏ। ଟିକେ ସମୟ ମିଳିବା ମାତ୍ରକେ ଆମେ ବିଭିନ୍ନ ପ୍ରକାର ଦୁଃଖ ସୁଖ ହେବା ପାଇଁ ଆରମ୍ଭ କରିଦେଉ। ଟିକେ ସମୟ ସୁଯୋଗ ମିଳିଲା ମାନେ ଆମେ ଥଟ୍ଟା ପରିହାସ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକରେ ଆଉ ପୁଣି ଥରେ ଆମେ ମଜି ଯାଉ, ହଜି ଯାଉ। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱରଙ୍କର ସଦାସର୍ବଦା ଦୃଷ୍ଟି ପ୍ରତ୍ୟେକଙ୍କ ଉପରେ କାର୍ଯ୍ୟ କରୁଛି ଯେ ତୁମେ ବାକ୍ୟ ଶୁଣିଲା ପରେ ତାକୁ ତୁମେ କେତେ ମନୋଯୋଗୀ ହେଇକି ତାକୁ ଗ୍ରହଣ କରୁଛ ଏବଂ ତାକୁ ଭାବନାରେ ରଖିକିରି ତୁମେ କେତେ ତୁମ ଭାବନାରେ ଆଣୁଛ ଯେ ନାଇଁ, ଆଜି ଏଇ ପ୍ରକାର ବାକ୍ୟ ହେଇଥିବା ସକାଶୁ ମୋର ଜୀବନରେ ଏଇ ପ୍ରକାର ବିଷୟ ଅଛି, ମୁଁ ଆଜିଠୁ ଚେଷ୍ଟା କରିବାକୁ ଆରମ୍ଭ କରିବି ଯେ ମୁଁ ପ୍ରଭୁଙ୍କର ଆଜ୍ଞା ସକଳ ପାଳନ କରି ତାଙ୍କର ସନ୍ତୁଷ୍ଟକରଣ ପାତ୍ର ଏବଂ ମୁଁ ପାତ୍ରୀ ହେବି। କର୍ମ ଜଞ୍ଜାଳ ପଡିଛି, କର୍ମ କରନ୍ତୁ, କିଛି ଦୁଃଖ ନାହିଁ। କିନ୍ତୁ କର୍ମ କରିବେ ବୋଲି ଏ ଜଗତରେ ସମ୍ପୂର୍ଣ୍ଣ ଭାବରେ ହଜି ଯାଆନ୍ତୁ ନାହିଁ। କର୍ମ କରିବେ ବୋଲି, ଦାୟିତ୍ୱ ସମ୍ପନ୍ନ କରିବେ ବୋଲି ଆପଣମାନେ ପ୍ରଭୁଙ୍କର ପଥକୁ ପରିତ୍ୟାଗ କରନ୍ତୁ ନାହିଁ। କେବଳ ପ୍ରଭୁ ଖାଲି ଆପଣଙ୍କର ମୁଖରେ ରହିକିରି, ପ୍ରଭୁ ଖାଲି ମୁହଁରେ ଯୀଶୁଙ୍କୁ ଜାଣିଛ ବୋଲି ଖାଲି ଯୀଶୁଙ୍କୁ ଜାଣିକିରି ଯଦି ପରମେଶ୍ୱରଙ୍କ ପ୍ରତି କର୍ମ ଆପଣ ମାନଙ୍କର ଉଣା ପଡୁଛି, ତାହେଲେ ଆପଣ ମାନଙ୍କର ଜୀବନ ପ୍ରଭୁଙ୍କୁ ଜାଣିବାଟା ବୃଥା, ବୃଥା ପରିଶ୍ରମ। ବାକ୍ୟ ଯଦି ମେଲେଇକି ବସୁଛନ୍ତି, ବୃଥା। ଆପଣ ଯଦି ପ୍ରଭୁଙ୍କ ପ୍ରତି ପ୍ରଭୁଙ୍କ ପାଖରେ ଯଦି ଆପଣ ମାନେ ପ୍ରାର୍ଥନା କରୁଛନ୍ତି, ତାହା ମଧ୍ୟ ବୃଥା। ଆପଣ ମାନଙ୍କର ପ୍ରତ୍ୟେକଟି ବିଷୟ ବୃଥା ପରିଶ୍ରମ, ତାର କିଛି ମୂଲ୍ୟ ବା ତାର କିଛି ଫଳାଫଳ ନାହିଁ। କିନ୍ତୁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବା, ପ୍ରଭୁଙ୍କର ବାକ୍ୟକୁ ଯତ୍ନର ସହିତ ଗ୍ରହଣ କରିବା, ଏହା ହିଁ ଆମମାନଙ୍କ ପାଇଁ ମଙ୍ଗଳ ସାଧନ ହବ। ଏହା ହିଁ ଆମମାନଙ୍କୁ ପରମେଶ୍ୱରଙ୍କ ଉପରେ ନିର୍ଭର ଜୀବନ କାଟିବା ପାଇଁ ସାହାଯ୍ୟ କରିବ। ପୁଣି ଯୋଉ ଆସନ୍ତା ବିପଦ ଆସୁଛି, ତାହା ହିଁ ଆମମାନଙ୍କୁ ରକ୍ଷା କରିବା ପାଇଁ ଏକମାତ୍ର ବାଟ ଅଟେ। ତେଣୁ ଆମେ ଆଜି ସିଧାସଳଖ ଆଜି ବାକ୍ୟକୁ ମଧ୍ୟକୁ ଯିବା ଯେ ପ୍ରକୃତରେ ଆଜି ପ୍ରଭୁ ଆମମାନଙ୍କୁ ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। କଣ ଆମମାନଙ୍କର ଅନ୍ତଃକରଣ କଠିନତାରେ ପରିପୂର୍ଣ୍ଣ, ନା ଆଜି ପ୍ରକୃତରେ ଭୟରେ ପରିପୂର୍ଣ୍ଣ, ନା ପ୍ରକୃତରେ ଆଜି ଆମମାନଙ୍କର ବିଶ୍ୱାସରେ ପରିପୂର୍ଣ୍ଣ, ନା ପ୍ରକୃତରେ ଆଜି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କର ମନ ବା ଆମମାନଙ୍କର ହୃଦୟ ଅନ୍ତଃକରଣ ଈଶ୍ୱରଙ୍କ ପ୍ରତି ଜାଗରଣ ଅଟେ? ଏ ସମସ୍ତ ବିଷୟକୁ ନେଇ ଆଜି ଆମେ ପ୍ରକୃତରେ ସେଇ ବାକ୍ୟ ଆଡକୁ ଯିବା ଯେ ପ୍ରକୃତରେ ଆମର କଣ କଣ ଭୁଲ ହଉଛି, ଆମେ କୋଉ କୋଉ ଭୁଲ ପଥରେ ଆଜି ପ୍ରଭୁଙ୍କୁ ଅନେକ ବର୍ଷ ପାଇଲେ ମଧ୍ୟ ଆମେ ଆହୁରି ଏବେ ପର୍ଯ୍ୟନ୍ତ ମଧ୍ୟ ସଠିକତା ଆଚରଣ କରିପାରି ନାହୁଁ। ତେବେ ପୁନର୍ବାର ଆମେ ଯିବା ରୋମୀୟ 2 ଅଧ୍ୟାୟ 5 ପଦ, ପ୍ରକାଶିତ 2 ଅଧ୍ୟାୟ 21 ପଦ। ହଁ, ରୋମୀୟ 2:5 ସାଙ୍ଗେ ସାଙ୍ଗେ ପଢିବେ, ପ୍ରକାଶିତ 2:21। କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ଏଇ ରୋମୀୟ 2 ଅଧ୍ୟାୟ 5 ପଦରେ କଣ ଲେଖାଗଲା? ତୁମେ ଆପଣା ଆପଣା କଠିନ, ତୁମେ ଆପଣା ଆପଣା କଠିନ, ଆଉ ଜଣେ ସାହାଯ୍ୟ କରୁଥାଅ। ତୁମେ ଆପଣା ଆପଣା କଠିନ ଓ ଅପରିବର୍ତ୍ତନୀୟ ହୃଦୟ, ତାର ଅର୍ଥ ମତେ ଟିକେ ଶୁଣେ କହିବ, ମୁଁ ଯେତେବେଳେ କହିବି, ମାନେ ତୁମେ ତୁମର କଠିନ ଅନ୍ତଃକରଣ ଅପରିବର୍ତ୍ତନୀୟ ହୃଦୟ। ଅନ୍ତଃକରଣ ହଉଛି କଠିନ, ହୃଦୟ ହଉଛି କଣ? ଅପରିବର୍ତ୍ତନୀୟ। ତାର ଅର୍ଥ ଆଜି ବି ପ୍ରଭୁଙ୍କର ଅଭିଯୋଗ ଆମମାନଙ୍କ ଭଳି ବିଶ୍ୱାସୀ ମାନଙ୍କ ଉପରେ ପ୍ରଚୁର ଭାବରେ ରହିଛି। ଆଜି ବି ଆମେ ବାକ୍ୟ ଶୁଣିକି ଆମମାନଙ୍କର ହୃଦୟ ପରିବର୍ତ୍ତନ ହେଇପାରେ ନାହିଁ। ଆଜି ବି ଆମମାନଙ୍କର ଅନ୍ତଃକରଣ କଠିନତାର ସହକାରେ କାର୍ଯ୍ୟକାରୀ ହଉଛି। ପୁଣି ଲେଖାଯାଏ ଏଇ କଠିନ ଅନ୍ତଃକରଣ ଏବଂ ଅପରିବର୍ତ୍ତିତ ହୃଦୟ ପ୍ରଭୁଙ୍କର ନ୍ୟାୟ ପ୍ରଚାର ଯେତେବେଳେ ହେବା ପାଇଁ ଆସୁଛି, ସେ ନ୍ୟାୟ ପ୍ରଚାର ଦିନ କଣ ହବ? ଏହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରିବ। ଯେତେବେଳେ ପ୍ରଭୁଙ୍କର ନ୍ୟାୟ ବିଚାର ଆସିବ ଏବଂ ପ୍ରଭୁଙ୍କର କ୍ରୋଧର ଦିନ ଆସିବ, ଯଦି ଆଜି ସବୁ କିଛି ଶୁଣିକି ଆଜି ଅନ୍ତଃକରଣ ବଦଳୁ ନାହିଁ, କଠିନ ହେଇକି ରହିଛି, ଆଜି ଯଦି ହୃଦୟ ପରିବର୍ତ୍ତନ ହଉନାହିଁ, ତେବେ ମନେ ରଖନ୍ତୁ, ପ୍ରଭୁଙ୍କର କ୍ରୋଧ କାଳରେ ରକ୍ଷା କରିବା ପାଇଁ ଆଉ ଦ୍ୱିତୀୟ କେହି ରହିବେ ନାହିଁ। ଲେଖାଯାଇଛି, ତୁମେ ତୁମ ନିଜ ଉପରକୁ କ୍ରୋଧ ଆଣିବା ପାଇଁ ପ୍ରଭୁଙ୍କର ମାନେ କ୍ରୋଧକୁ ସବୁ ତମେ ନିଜେ ସଞ୍ଚୟ କରୁଛ, ଏଥିରେ ପ୍ରଭୁଙ୍କର କିଛି ଦୋଷ ହବ ନାହିଁ। ସେତେବେଳେ ତୁମେ ଆଉ କହିବ ନାହିଁ। ସ୍ୱର୍ଗକୁ ଯେମିତି ଯଦି କେହି ଯିବ, ଯାଇକି କହିବ, ମୁଁ ତୁମ ନାମରେ ଭୂତ ଛଡଉନଥିଲି, ମୁଁ ତୁମ ନାମରେ ଅନେକଙ୍କ ନିମନ୍ତେ ପ୍ରାର୍ଥନା କରୁନଥିଲି, ମୁଁ ତୁମ ନାମକୁ ଅନେକଙ୍କୁ ମୁଁ ଜଣେଇ ନଥିଲି। ପ୍ରଭୁ କିଏ କହିବେ, ତୁ କିଏ? ମୁଁ ତତେ ଚିହ୍ନେ ନାହିଁ। ଆଜି ମଧ୍ୟ ମନେ ରଖନ୍ତୁ, ଏ ତ ସ୍ୱର୍ଗର କଥା ପଛରେ, କିନ୍ତୁ ଏଇ ଜଗତରେ ବଞ୍ଚିଥିବା ବେଳେ ଆଜି ଯଦି ଆଜି ବାକ୍ୟ ଶୁଣିକି ଯଦି ଏ କାନରେ ପୁରେଇକି ସେ କାନରେ ବାକ୍ୟ ବାହାରୁଛି, ଆଜି ବାକ୍ୟ ସରିବା ମାତ୍ରକେ ପୁଣି ଥରେ ସରିବା ସାଙ୍ଗେ ସାଙ୍ଗେ ଯଦି ଗୁଲି ଖଟି ଗପ ଆରମ୍ଭ ହଉଛି, ପୁଣି ଥରେ ବିଭିନ୍ନ ମାନଙ୍କର ବିଭିନ୍ନ ବିରୁଦ୍ଧରେ ଅଭିଯୋଗ ଆରମ୍ଭ ହଉଛି, ତେବେ ମନେ ରଖନ୍ତୁ, ଏହାର ଅନ୍ୟ ନାଁ ହଉଛି ଅପରିବର୍ତ୍ତନୀୟ ହୃଦୟ। ତୁମର କିଛି ପରିବର୍ତ୍ତନ ହଉନାହିଁ। କଠିନ ଅନ୍ତଃକରଣ ଅର୍ଥ, ପ୍ରଭୁ ଯେତେ କହିଲେ ବି, ତୁ ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଟେ। ତାର ଅର୍ଥ ମୋ ଇଚ୍ଛା, ମୋ ଇଚ୍ଛା। ମୋର ଯେତେବେଳେ ଇଚ୍ଛା ହବ ମୁଁ ଧର୍ମ କର୍ମ କରିବି, ମୋର ଯେତେବେଳେ ଇଚ୍ଛା ହବ ମୁଁ ଶୋଇବି, ମୋର ଯେତେବେଳେ ଧର୍ମ ଇଚ୍ଛା ହବ ମୁଁ ଆସିବି, ମୋର ଯେତେବେଳେ ନ ଇଚ୍ଛା ହବ ମୁଁ ଘରେ ବସିବି, ମୋର ଇଚ୍ଛା ହେଲେ ମୁଁ କାମକୁ ଯିବି, ମୋର ଇଚ୍ଛା ହେଲେ ମୁଁ ପ୍ରଭୁଙ୍କୁ ସମୟ ଦେବି। ତାର ଅର୍ଥ କଣ? ତାର ଅର୍ଥ କଣ? ଆମେ ଏଟାକୁ କହୁନୁ, କିନ୍ତୁ ଏଟାକୁ ପ୍ରକୃତରେ ଏଟା ଭୟ ନଥିବା ସକାଶୁ, ଅପରିବର୍ତ୍ତନୀୟ ହୃଦୟ ସକାଶୁ, ଏଇ ବିଷୟଟା କଠିନ ଅନ୍ତଃକରଣ ସକାଶୁ ଏଇଟାକୁ ଆମେ କଣ କରୁଛୁ? ଏଇଟାକୁ ଆମେ କାର୍ଯ୍ୟରେ ପରିଣତ କରିକି ପ୍ରଭୁଙ୍କ ପାଖରେ କ୍ରୋଧକୁ ସଞ୍ଚୟ କରୁଛୁ। ଏଇଟା କଣ କହିକି କରିବ ନା କଣ? ତମେ କହିକି କରିଲେ ପ୍ରଭୁ ବାଡେଇବେନି କି? ଏଇଟା କହିବା ଦରକାର ନାହିଁ। ମାତ୍ର ପରମେଶ୍ୱର ଯେ ଅନ୍ତଃକରଣର ପରୀକ୍ଷକ ପରମେଶ୍ୱର, ହୃଦୟକୁ ସେ ପରୀକ୍ଷା କରନ୍ତି। ଏଣୁ ତୁମର କାର୍ଯ୍ୟକଳାପ ହିଁ ପ୍ରମାଣ ଦିଏ ତୁମେ ପରମେଶ୍ୱରଙ୍କ ପ୍ରତି କେତେ ସୁହୃଦ ଏବଂ କେତେ ତୁମେ ପରମେଶ୍ୱରଙ୍କ ପାଇଁ ପରିବର୍ତ୍ତନୀୟ, ଅପରିବର୍ତ୍ତନୀୟ। ଏହା ତୁମର କାର୍ଯ୍ୟକଳାପ ବା ତୁମର ଜଗତ ପ୍ରତି ଦାୟିତ୍ୱ, କର୍ତ୍ତବ୍ୟ, ଏହା ହିଁ ତୁମ ଠାରୁ ପ୍ରମାଣ ପ୍ରଭୁ ପାଆନ୍ତି। ଏବଂ ଏହା ଦ୍ୱାରା ଲେଖାଯାଏ ଯେ ଆସନ୍ତା ଦିନର କ୍ରୋଧରେ ଆଉ କ୍ରୋଧ ଦିନରେ, ଆସନ୍ତା ଦିନ କ୍ରୋଧ ଦିନରେ ପ୍ରଭୁ ଆମ ପାଇଁ କ୍ରୋଧକୁ ସଞ୍ଚୟ କରି ରଖନ୍ତି ଏବଂ ନ୍ୟାୟ ବିଚାର ଦିନରେ ଦଣ୍ଡ ପାଇବାଟା ତ ନିହାତି, ଏଥିରୁ ଆଉ କେହି ରକ୍ଷା କରିପାରିବେ ନାହିଁ। ଆଜି ଜାଗତିକତା ଚିନ୍ତାରେ ଆଜି ଅନେକ ବାକ୍ୟରେ ବି ଲେଖାଯାଇଛି, ଅନେକ କୁ ଅଭିଳାଷରେ ଚାଳିତ ହୋଇ ଅନେକ ଆଜି ବିଭିନ୍ନ ପ୍ରକାର ମନ୍ଦ ଭାବନା, ମନ୍ଦ ଚିନ୍ତାରେ, କେବଳ ସଂସାରର ଲୋଭ ମାୟାରେ ଆଜି ଅନେକ ମଣ୍ଡଳୀକୁ ପରିତ୍ୟାଗ କରିବେ ବୋଲି ମଧ୍ୟ ଲେଖାଯାଇଛି। ଶେଷ ସମୟରେ ଏଇଟା ଦେଖାଯିବ ସବୁ ବାହାନା ବାଜି। କାହିଁକି କହିଲ? ମୁଁ ଆଜି ସକାଳେ ବି ସେଇ ବିଷୟରେ କଥାବାର୍ତ୍ତା ହଉଥିଲି। ଯୋଉଠି ହସ ଖୁସି ରହିବ, ଆମେ ପ୍ରାୟ ସେଇ ପ୍ରକାର ଆଉ ସେବା କାର୍ଯ୍ୟ ବା ସେଇ ପ୍ରକାର ସୁସମାଚାର ଶୁଣିବାକୁ ଭାରି ଭଲ ପାଉ। କିନ୍ତୁ ମନେ ରଖନ୍ତୁ, ହସ ଖୁସିର ସୁସମାଚାରରେ ଶାସନ ନଥାଏ। ସେଥିପାଇଁ ଏହା ମଧ୍ୟ ବି ବାକ୍ୟରେ ଲେଖା ହେଇଛି, ଶେଷ ସମୟରେ ଆଉ ପ୍ରଭୁଙ୍କ ପାଇଥିବା ଲୋକମାନେ କଣ କରିବେ? ଆପଣା ଆପଣା ନିମନ୍ତେ ବାଛି ବାଛିକି ସେବକ ମାନଙ୍କୁ ମନୋନୀତ କରିବେ। କେତେ ଜଣ ପଢିଛନ୍ତି ବାକ୍ୟରେ? ପଢିଛନ୍ତି ବାକ୍ୟରେ ଆପଣ ମାନେ? କଣ ଲେଖା ହେଇଛି? ଶେଷ ସମୟରେ ପଢିନାହ? ଶେଷ ସମୟରେ ଯଦି କେହି ଭାରି କରିପାରିବ, ଟିକେ ମତେ ସେଟା ସାହାଯ୍ୟ କଲେ ଭଲ ହବ। ତିମୋଥି ପୁସ୍ତକ ସେଟା ଲେଖା ହେଇଥିବ, ସେଟା ଟିକେ କାଢିକିରି ରଖିଥାଅ। ଯଦି ପାଇବ କିଏ ମତେ କହିବ। ଲେଖାଯାଇଛି ଲୋକ 4 ଅଧ୍ୟାୟ କି ଏଇଭଳିଆ କିଛିରେ ଲେଖାଯାଇଛି। ଲେଖାଯାଇଛି ଯେ ଶେଷ ସମୟରେ ଲୋକମାନେ କଣ ହେଇଯିବେ? ଲେଖା ହେଇଛି କୋଉ ଅଧ୍ୟାୟ କଣ? ପ୍ରଥମ ତିମୋଥି, ସେକେଣ୍ଡ ତିମୋଥି 4 ଅଧ୍ୟାୟ 3 ପଦରେ ଲେଖା ହେଇଛି, ଯଦି କେହି ପାଉଛ, ଟିକେ ବଡ ପାଟିରେ ପଢ। କାରଣ ସମୟ ଆସିବ। ଦେଖ, ସମୟ ଆସିବ। ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ଦେଖ, ସମୟ ଆସିବ, ସମୟ ଆସିଯାଇଛି। ଏଇଟା ଲେଖା ହେଇଥିଲା କୋଉ ବର୍ଷ ପୂର୍ବେ, କୋଉ ଯୁଗ ପୂର୍ବେ? ଏପରି ସମୟ ଆସିବ, ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ଶିକ୍ଷା, ହିତଜନକ ଯୋଉ ଶିକ୍ଷା, ତାକୁ ସେମାନେ ସହି ପାରିବେ ନାହିଁ। ମାନେ ତାକୁ କାଟିବ, କେଞ୍ଚି ହବ। ବହୁ ଜଣ କୁହନ୍ତି, ଯୋଉ ଦାସ ଦାସୀ ମାନେ ଆଉ ସଠିକ ବାକ୍ୟ କୁହନ୍ତି, ଅନେକଙ୍କୁ ସେଟା ଭାରି କାଟେ। ସେମାନେ ନିଜ ଉପରକୁ ନେଇଯାଆନ୍ତି ଆଉ ସେମାନେ କୁହନ୍ତି, ଏ ଆମକୁ ଦେଖେଇକି କହୁଛି। ଆରେ, କେହି କାହାକୁ ଦେଖେଇକି ତମ ସାଙ୍ଗରେ ଆମେ ଜୀବନ, ତମେ କଣ କରୁଛ, କଣ ଭାବୁଛ, କଣ ଚିନ୍ତା କରୁଛ, ଆମେ କଣ ତମ ଘରେ ଯାଇକି ତମ ପଚାରୁଛୁ ନା? ଆମେ ପଚାରୁଛୁ, ଆରେ ସେ କଣ କରୁଥିଲା, ମତେ ଟିକେ ତା ହିଷ୍ଟ୍ରିଟା କହିବୁ, ମୁଁ ତାକୁ ଆଜି ଭଲ କି ଆଜି କେଞ୍ଚିବି। ହେଁ, ହିତଜନକ ବାକ୍ୟକୁ ସହ୍ୟ କରିପାରିବେ ନାହିଁ। ମୁଁ ପ୍ରାୟ ବାକ୍ୟ ଦେବାକୁ ଠିଆ ହେଲେ ଆଉ ବହୁତ ଜଣ ମୋର ପିଲାମାନେ ଆଉ ସେମାନେ ମତେ ମୁହଁରେ ବି କୁହନ୍ତି ଆଉ କେହି କେହି କଥାବାର୍ତ୍ତା ବି ହୁଅନ୍ତି ଯେ ଆଜି ସମସ୍ତେ କାନକୁ ଠିକ କରିକି ରଖିଥାଅ ଆଉ ଧ୍ୟାନକୁ ଠିକ କରି ରଖିଥାଅ। ଆଜି କେଞ୍ଚା, ମାନେ ଆଜି ମାଡ, ବିଧା, ଗାଳି କେତେ ଆଜି ସବୁ ଯେ ହବ, ସବୁ କାନକୁ ଟିକେ ବାଗେଇକି ରଖିଥାଅ। ଆପଣ ମାନଙ୍କୁ ସେମିତି ଲାଗେ? ଆପଣ ମାନଙ୍କୁ ସେମିତି ଲାଗେ କି? ମାଡ ଖାଇଲା ଭଳିଆ ଲାଗେ? 5ଟା ଖାଇଲା ଭଳିଆ ଲାଗେ? ଲାଗେ। ତ ଏଇଟା ସବୁ କଣ? ଯଦି ଏଇଟା, ଯଦି ଗୋଟେ ବାକ୍ୟ ଯଦି ମନକୁ ସ୍ପର୍ଶ ନ କରୁଛି, ହୃଦୟକୁ ସ୍ପର୍ଶ ନ କରୁଛି, ତାହେଲେ ଆପଣ ମାନେ ପ୍ରଭୁଙ୍କ ପାଇଁ କେମିତିକା ଆପଣ ମାନେ ସୁନ୍ଦର ହେବେ? ସୁନ୍ଦର ସୁନ୍ଦରୀ ହେବାର ବହୁତ ଆବଶ୍ୟକତା ଅଛି, ରୂପରେ ନୁହଁ। ରୂପରେ ସୁନ୍ଦର ସୁନ୍ଦରୀ ହେଲେ ଏ ଜଗତରେ ଚାଲିବା ବହୁତ କଷ୍ଟ ହେଇଯିବ। ଶୈତାନ, ପାପ ରୂପୀ ଶୈତାନ ତମକୁ ନେଇକି ପାପରେ ଟାଣି ଟାଣିକି ପକେଇଦବ। ତେଣୁ ଏ ଯୁଗ ହଉଛି ଭୟଙ୍କର ଯୁଗ। କିନ୍ତୁ ଆମକୁ ପ୍ରଭୁରେ ସୁନ୍ଦର ସୁନ୍ଦରୀ ହେବା ପାଇଁ ହେଲେ କେମିତି ହେବା, କଣ କରିବାକୁ ପଡିବ? ହିତଜନକ ବାକ୍ୟ ସବୁ ଶୁଣିବାକୁ ପଡିବ, ଯୋଉ ବାକ୍ୟରେ ବିଧା, ଗୋଇଠା, ଚାପୁଡା, ଚିମୁଟା, କେଞ୍ଚିବା ସବୁ କିଛି ଥିବ। ହାଲେଲୁୟା। ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ହେଁ, ବବି ଭଉଣୀ କୁହନ୍ତି, କିଏ ଜାଣିନାହାନ୍ତି, ସମସ୍ତେ ଭାବୁଛନ୍ତି ସେଲି ସିଷ୍ଟର ଚୁପଚାପ ତ ସେ, ତାଙ୍କୁ ବାକ୍ୟ କହିବା ଜଣା ନାହିଁ, ଏମିତି ଅନେକ ଭାବନ୍ତି। ସତ କଥା। ସେ କୁହନ୍ତି ଯେ ସେ ଜାଣନ୍ତିନି ମାନେ ପ୍ରକୃତରେ କେମିତି ବାକ୍ୟ ସେ ଦିଅନ୍ତି ବୋଲି। ପ୍ରଥମେ ପ୍ରଥମେ ଆମର ଶଙ୍କର ଭାଇ, ସେ ବି ତାଙ୍କ ମନକୁ କାଟୁଥିଲା। ସେ କହିବେ, ଦିଦି ବୋଧେ ନାଇଁ, ଏ ଦିଦି ତ ଏମିତି ପ୍ରଚାର କରୁଛନ୍ତି, ମୁଁ ଆଉ ଯିବିନି, ମୋ ଦେହରେ ସବୁ ଏମିତି ସବୁ ଦୋଷ ଦୁର୍ବଳତା ଅଛି। ମୁଁ ଯେତେବେଳେ ଏ ଖବରଟା ପାଏ, ମୁଁ ଶଙ୍କର ଭାଇକି ଫୋନ କରେ। ମୁଁ କହେ, ଶଙ୍କର ଭାଇ, ଏସବୁ ବିଷୟ ନିଜ ଉପରକୁ ନିଅ ନାହିଁ। ପ୍ରଭୁ ସମସ୍ତଙ୍କୁ କହୁଛନ୍ତି, ତମ ଭଳିଆ ଆହୁରି ଅନେକ ଭଳିଆ ଜୀବନ କାଟୁଥିବେ। ପ୍ରଭୁ କହୁଛନ୍ତି କଣ ପାଇଁ? ବଦଳିବା ପାଇଁ ତ କହୁଛନ୍ତି। ଗୋଟେ ପିଲା ଦୁଷ୍ଟ ନ ହଉ, ବାରମ୍ବାର ତାଙ୍କ ମାନଙ୍କୁ ସଚେତ କରିବା ପାଇଁ ତ କୁହାଯାଏ, ବାରଣ କରାଯାଏ। ଗୋଟେ ପିଲା ବଡ ହେଇକିରି ଅବାଧ୍ୟ ନ ହଉ, ସେଥିପାଇଁ ପିଲା ଥିଲା ବେଳୁ ତ ତାକୁ ମାଡ ଦିଆହେଇକି, ତାକୁ ଦଣ୍ଡ ଦିଆହେଇକି, ତାକୁ ଭୟ ଦେଖେଇକି ଗୋଟେ ପିଲାକୁ ସୁଧାର କରାଯାଏ। ଯଦି ତାକୁ ଖୁଲମ ଖୁଲା ଛାଡିଦବ, ବଡ ହେଲେ ତାକୁ ଆଉ ଧରି ପାରିବନି। ହେଁ, ତମ ଦିଦି ନା ବହୁତ ମିଠା ବାକ୍ୟ ଦଉଛନ୍ତି। କିଛି କହିଲିନି, ମନରେ ଭାବିଲି ରସଗୋଲା ଭଳିଆ ବାକ୍ୟ ଦଉଛନ୍ତି। କାକୁଡି ତ ଦଉଛନ୍ତି, ରସଗୋଲା ଦଉଛନ୍ତି, କିନ୍ତୁ ରସଗୋଲାରୁ ରସଗୋଲା ଖାଲି ଗୋଲା କରୁଛନ୍ତି। ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। କାହିଁକି ନା ମୁଁ ଜାଣେ ମୋ ମେଷ ମାନେ କେମିତିକା। ମୁଁ ଜାଣେ ପ୍ରକୃତରେ ମୁଁ ଯୋଉମାନଙ୍କ ସାଙ୍ଗରେ ବସୁଛି, ଉଠୁଛି, ସମସ୍ତଙ୍କ କାର୍ଯ୍ୟକଳାପକୁ ଦେଖୁଛି, ପ୍ରକୃତରେ କିଏ କୋଉ ପ୍ରକାର ସେଟାକୁ ମୁଁ ଜାଣେ। ତେଣୁ ମୋର ପିଲାମାନେ କେମିତିକା ସଠିକ ପଥକୁ ଅବଲମ୍ବନ କରିବେ, ସଜାଗ ହେବେ, ସେ ଦାୟିତ୍ୱ ହଉଛି ମୋର, ସେ କର୍ତ୍ତବ୍ୟ ହଉଛି ମୋର। ତେଣୁ ମୁଁ ସେଇ ପ୍ରକାର ପ୍ରଭୁଙ୍କର ବାକ୍ୟ ନେଇ ପ୍ରଚାର କରେ, ଯୋଉ ବାକ୍ୟ ପ୍ରଚାରରେ ଆପଣମାନଙ୍କ ପାଇଁ କେବଳ ହିତ ହବ ସିନା ଅନିଷ୍ଟ ହବ ନାହିଁ। ହାଲେଲୁୟା। ଆପଣମାନେ ପରିବର୍ତ୍ତନ ହେବେ ସିନା, ଆପଣମାନଙ୍କର ଜୀବନ ଅନ୍ଧକାରରୁ ଆଲୋକକୁ ଆସିବ ସିନା। ମୁଁ ଏଭଳି କୌଣସି ପ୍ରକାର ମନରେ ଭାବିକି ଆପଣମାନଙ୍କୁ ବାକ୍ୟ ଦେବା ପାଇଁ ଚାହେଁନି ଯେ ଆପଣମାନେ ଚର୍ଚ୍ଚ ଛାଡିକି ସିଟ୍ ଖାଲି କରିକି ଚାଲି ଯାଆନ୍ତୁ ବୋଲି। ମାତ୍ର ଆପଣ ବଦଳନ୍ତୁ ଆଉ ଅନେକଙ୍କୁ ଆଣି ସିଟ୍ ପୂରଣ କରନ୍ତୁ। ଏହା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଭୁଙ୍କ ପାଇଁ ଆପଣମାନେ ସମସ୍ତେ ଜୀବନ ରକ୍ଷା ପାଆନ୍ତୁ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ତେଣୁ ତୀମଥି ପୁସ୍ତକରେ ଲେଖାଗଲା, ଏପରି ଅନେକ ଲୋକମାନେ ହିତଜନକ ବାକ୍ୟ ଶୁଣିବା ପାଇଁ, ସେ ହିତଜନକ ବାକ୍ୟକୁ ଶୁଣିବା ପାଇଁ ସହ୍ୟ କରିପାରିବେ ନାହିଁ। ତାପରେ ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ, ସେମାନେ ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ, ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ଆପଣମାନଙ୍କ ପାଇଁ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ବହୁ ସଂଖ୍ୟକ ଶିକ୍ଷକ ସେମାନେ ଗ୍ରହଣ କରିବେ। ବୁଝିଗଲ? ମୁଁ କିଛି ମିଛ କଥା କହୁଥିଲି? ଆପଣ କଦାପି ଭାବନ୍ତୁ ନାହିଁ ଯେ ମତେ ସମସ୍ତେ ମୋ ଆଡକୁ ଅନା, ମତେ ସମସ୍ତେ ଭଲ ପା, ମତେ ସମସ୍ତେ ପ୍ରେମ କର। ଆଉ ସେଥିପାଇଁ ବୋଧେ ଆମ ସେଲି ସିଷ୍ଟର ସେମିତି କହୁଛନ୍ତି ଯେ ସେଥିପାଇଁ ଆଉ ମାନେ ନିଜକୁ ଦେଖେଇବା ପାଇଁ କି ନିଜକୁ ସମସ୍ତେ ଲୋକମାନେ ଭଲ ପାଆନ୍ତୁ ବୋଲି ବୋଧେ ଏଇଭଳିଆ ବାକ୍ୟକୁ କାହା ବିରୋଧ କରିକି ବୋଧେ ବାକ୍ୟ କହୁଛନ୍ତି। ନାଇଁ ଆଜ୍ଞା, ମତେ କେହି ବି ନ ଅନାନ୍ତୁ, ଆପଣ ମାନେ ବି ମତେ ନ ଭଲ ପାଆନ୍ତୁ, ମତେ ଭଲ ପାଇବା ପାଇଁ ଜଣେ ଅଛନ୍ତି, ସେ ହଉଛନ୍ତି ମୋର ପରମେଶ୍ୱର। ହାଲେଲୁୟା, ହାଲେଲୁୟା। କିନ୍ତୁ ଆପଣ ମାନଙ୍କୁ ପ୍ରଭୁ ଭଲ ପାଆନ୍ତୁ, ଏହା ହିଁ ମୋର ସବୁବେଳେ ଇଚ୍ଛା ବା ଏହା ହିଁ ଆପଣମାନଙ୍କ ପାଇଁ କାମନା, ଏହା ହିଁ ମୋର ଉଦ୍ଦେଶ୍ୟ, ଏହା ହିଁ ମୋର ପରିଶ୍ରମ ଅଟେ। ଆପଣମାନଙ୍କୁ ପ୍ରଭୁ ଭଲ କୁହନ୍ତୁ, ଆପଣମାନେ ପ୍ରଭୁଙ୍କ ପାଇଁ ସୁନ୍ଦର ସୁନ୍ଦରୀ ହୁଅନ୍ତୁ, ଆପଣ ଜଗତ ପାଇଁ ସୁନ୍ଦର ସୁନ୍ଦରୀ ହୁଅନ୍ତୁ ପ୍ରଭୁଙ୍କ ଜୀବନକୁ ନେଇକିରି। କାରଣ ସ୍ମୃତି ମଧୁର, ଆପଣମାନେ ଜାଣିଥିବେ କେତେବେଳେ ସ୍ମୃତି ମଧୁର ବାକ୍ୟ ହଉଛି, ସେଦିନ ପୁରା ଦେଖିବେ ଆପଣ ଚର୍ଚ୍ଚ ପୁରା ଫୁଲ। ଆମେ ଗେଞ୍ଚା ଗେଞ୍ଚେଇକି ସମସ୍ତେ କେଞ୍ଚୁଥିବୁ, ଆରେ ଆଗକୁ ଯାରେ। ସ୍ମୃତି ମଧୁର ବାକ୍ୟ ବହୁତ ମାନେ ଖୁସି ମଜା ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ଆମମାନଙ୍କର ଜୀବନ, ନୂଆ ବିଶ୍ୱାସୀ ମାନଙ୍କୁ ସେଟା ହେଲେ ଚଳିବ, କିନ୍ତୁ ଆମମାନଙ୍କର ଜୀବନ ସେଟା ନ ହଉ। କାରଣ ଆମେ ଯଥେଷ୍ଟ ଦିନରୁ ଆଜି ପ୍ରଭୁଙ୍କର ପରିଚୟ ପାଇ ଆଜି ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ଆଜି ଆମମାନଙ୍କୁ ପ୍ରଭୁ କଥା କହନ୍ତି। ହାଲେଲୁୟା। ତେଣୁ ହଁ, ତାପରେ ଆଉ କିଛି ଅଛି, ସେମାନେ ଅନେକ ଶିକ୍ଷକ ମାନଙ୍କୁ ଗ୍ରହଣ କରିବେ। ହଁ, ମୁଁ ବି ସତ କଥା, ଜଣ ଜଣ ଘରୁ ମୁଁ ତ ସବୁ ମାସରେ ଅନେକଙ୍କ ଘରକୁ ପ୍ରାର୍ଥନା କରିବାକୁ ଯାଏ, ଆଉ ସେମାନଙ୍କ ମୁଖରେ ମୁଁ ଏଇ କଥା ମଧ୍ୟ ଶୁଣେ। ସେମାନେ କୁହନ୍ତି, ସେ ପାଷ୍ଟରଙ୍କର ନା ବାକ୍ୟ ଉଫ୍ ବହୁତ ବଢିଆ ଲାଗୁଛି। ଆଉ ମାନେ ଆମର ଚାରି ପାଳିରେ ତିନିଟା ପାଷ୍ଟର ଆସୁଛନ୍ତି, ଆଉ ସମସ୍ତଙ୍କର ଗୋଟେ ଗୋଟେ ପ୍ରିୟ ପାଷ୍ଟର ସମସ୍ତେ ବାଛି ନେଇଛନ୍ତି। ମୁଁ କହିଲି, ମୁଁ ସେଟା ଦୁଃଖ କଲି, ଆହା, ତାର ଅର୍ଥ ମତେ କେହି ଭଲ ପାଉନାହାନ୍ତି। ନା ନା ଆଜ୍ଞା, ମୁଁ ଦୁଃଖ କରିନି, କଦାପି ମୁଁ ଦୁଃଖ କରିନି। କାରଣ ମୁଁ ଶନିବାରିଆ ସେବା କାର୍ଯ୍ୟରେ ମୁଁ ବହୁତ ସନ୍ତୁଷ୍ଟ। କାରଣ ଅନେକ ସେ ସେବା କାର୍ଯ୍ୟରେ ଆସନ୍ତି ଆଉ ସେମାନେ ମନକୁ ପରିବର୍ତ୍ତନ କରି ଅନ୍ଧକାରରୁ ରକ୍ଷା ପାଆନ୍ତି। ମୁଁ ବିଲକୁଲ ଦୁଃଖୀ ନୁହନ୍ତି। ଆପଣ ମୋତେ ବାଛନ୍ତୁ, ଆପଣଙ୍କର ସେଲି ସିଷ୍ଟର ଉତ୍ତମ ବାକ୍ୟ ପ୍ରଚାରକାରିଣୀ କି ପ୍ରଚାରକାରୀ ଯାହା ବି ଭାବନ୍ତୁ, ଆପଣ ଭଲ ପାଆନ୍ତୁ ବା ନ ଭଲ ପାଆନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ହେଁ, ଆମେ ପାଷ୍ଟର ମାନଙ୍କୁ ବାଛିବା ନାହିଁ, ଆମେ ଶିକ୍ଷାକୁ ବାଛିବା ଯେ କୋଉ ଶିକ୍ଷାରେ ଆମର ଜୀବନ ପରିବର୍ତ୍ତନ ହେଇପାରିବ, କୋଉ ଶିକ୍ଷା ଦେଇ ଆମ ମନ ପରିବର୍ତ୍ତନ ହେଇପାରିବ, କୋଉ ଶିକ୍ଷା ଦେଇ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା, କୋଉ ଶିକ୍ଷା ଦେଇ ଆମେ ସଜାଗ ଜୀବନ କାଟି ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇପାରିବା। ଯୋଉଥିରେ ଶିକ୍ଷା ପାଇବେ, ଆପଣ ସେଇ ଟ୍ୟୁସନ ମାଷ୍ଟର ମାଷ୍ଟର ଖୋଜନ୍ତୁ ନା। ହାଲେଲୁୟା। ହେଁ, ଯୋଉ ମାଷ୍ଟର ଆପଣଙ୍କୁ ବାଡଉ ନଥିବ, ଯୋଉ ମାଷ୍ଟର ଆପଣଙ୍କୁ ବାଡଉ ନଥିବ। ବହୁତ ପିଲାମାନଙ୍କର ଅଭିଯୋଗ, ଯୋଉଠି ଯଦି ମାଡ ହେଲା, ଗାଳି ହେଲା, ସେଠୁ ପିଲାମାନେ ଜାଣିକି ମିଛ କଥା କହିବେ, ହେ ହେ ସେ ସାର୍ ଦିଦି କିଛି ପଢଉନାହାନ୍ତି। ହେଲା, ବର୍ତ୍ତମାନ ବାପା ମାଙ୍କର ତ ସମୟ ନାହିଁ, ଟିଚର ମାନଙ୍କୁ ମାନେ ପଇସା ଅଛି ଯେହେତୁ ଟିଚର ମାନଙ୍କୁ ଟ୍ୟୁସନ ଯୋଗେଇ ଦଉଛନ୍ତି। ହେଲେ ପ୍ରକୃତରେ ତମ ପିଲା ଟ୍ୟୁସନ କୁ ଯାଉଛି ନା କୁଆଡେ ଯାଉଛି, ଟ୍ୟୁସନରେ ପାଠ ପଢୁଛି ନା ଆଉ କଣ କରୁଛି, ତାକୁ କେହି ସତ ଦେଖନ୍ତିନି। ତେଣୁ ପିଲା ଯାହା କହେ ଆଖି ବନ୍ଦ କରିକି ବାପା ମା ମାନେ ଭାବନ୍ତି, ହଁ, ମୋ ପିଲା ଯାହା କହୁଛି ଠିକ କଥା, ଚାଲ ଏ ଟ୍ୟୁସନ ବନ୍ଦ କର, ଆଉ ଗୋଟେ ଟ୍ୟୁସନ କୁ ପଠାଅ। ମନେ ରଖନ୍ତୁ ଆଜ୍ଞା, ଟ୍ୟୁସନ ପରିବର୍ତ୍ତନ କଲେ ପିଲାର ପାଠପଢା ପରିବର୍ତ୍ତନ ହବନି। ନିଜେ ପାଠ ପଢିବାର ଆଗ୍ରହ ରହିଲେ ଓଡିଆ ପିଲାମାନେ ଯେତିକି ଟପର ହଉଛନ୍ତି, ଯେତିକି ଆଇଏଏସ୍ ଓଏଏସ୍ ହଉଛନ୍ତି, ଇଂଲିଶ ମିଡିୟମ ପିଲାମାନେ ସେତିକି ନୁହନ୍ତି। କେବଳ ଜଗତର ଲୋକ ଦେଖାଣିଆ ଇଂଲିଶ ମିଡିୟମ ପିଲାମାନେ ହଉଛନ୍ତି ସବୁ ପ୍ରକାର। ସେମାନଙ୍କୁ କୌଣସି ଭାଷା ଆସେନି ଆଜ୍ଞା, ଆପଣ ମାନେ ଜାଣନ୍ତି ନାହିଁ। ସେମାନେ ଖାଲି ଇଂଲିଶ ହିଁ ଜାଣନ୍ତି, ତାଙ୍କୁ ହିନ୍ଦୀ ଠିକରେ ଆସେନି, ତାଙ୍କୁ ଓଡିଆ ତ ବିଲକୁଲ ଜଣା ନାହିଁ। ଲାଭ କଣ? କିନ୍ତୁ ଆମେ ଓଡ଼ିଆ ମିଡିୟମ, ଆମକୁ ସବୁ ଆସୁଛି। ଆମକୁ ହିନ୍ଦୀ ଆସୁଛି, ଓଡ଼ିଆ ଆସୁଛି, ଇଂଲିଶ ଆସୁଛି, ସବୁ ଆସୁଛି। ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ, ହାଲେଲୁୟା। ହଁ, ତ ଓଡ଼ିଆ ମିଡିୟମ ତାହେଲେ ଖରାପ କଣ? ଖରାପ କିଛି ନାହିଁ, ସବୁ ଭଲ। କିନ୍ତୁ ଭଲ କରି ଜାଣିଲେ ସବୁ ଭଲ। ଯୋଉ ଗୋଟେ ବିଷୟକୁ ତଳୁଆ କରିବା ଆଉ ଗୋଟେ ବିଷୟକୁ ଉପରକୁ ଟେକିବା, ତା ନୁହେଁ। ସବୁ ସମାନ, ସବୁ ଭଲ। କିନ୍ତୁ ଆମେ ଭଲ ଭଲ ବିଷୟକୁ ଦେଲେ ଆମେ ସବୁ ଜିନିଷଟାକୁ ଭଲ ହିଁ ପାଇପାରିବା। ହାଲେଲୁୟା, ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ତେଣୁ ଆମେ ମାନେ ହିତଜନକ ଶିକ୍ଷା କେବଳ ଆମେ ମାନେ କଣ ଲେଖା ହେଲା ସେଟା? ହଁ, ମଧୁର ବାକ୍ୟକୁ ଶୁଣିବା ପାଇଁ ଆମେ ଆପଣା ଆପଣା ନିମନ୍ତେ ଶିକ୍ଷକ ମାନଙ୍କୁ ଗ୍ରହଣ କରିବା ନାହିଁ, ମାତ୍ର କୋଉଥିରେ ଆମର ଜୀବନ ପରିବର୍ତ୍ତନ ହଉଛି, କୋଉଥିରେ ଆମେ ସଠିକ ଆଚରଣ କରିପାରିବା, ଆମେ ଏଇ ପ୍ରକାର ଶିକ୍ଷାକୁ ଗ୍ରହଣ କରିବା। ତହିଁରେ ଆମ ଜୀବନ ବଦଳିଲେ ଆମେ ପ୍ରଭୁଙ୍କର ଅଧିକ ନିକଟବର୍ତ୍ତୀ ହେଇପାରିବା, ବିପଦ କାଳରେ ଆମେ ସୁରକ୍ଷିତ ହୋଇ ରକ୍ଷା ପ୍ରାପ୍ତ ହେଇପାରିବା। ହାଲେଲୁୟା, ହାଲେଲୁୟା। ତେବେ ରୋମୀ 2:5 ଆମେ ପଢିଲୁ ଯେ କଣ ଆଜି ସବୁ ଶୁଣିକି ଏବେ ବି ଆମମାନଙ୍କର ହୃଦୟ କଠିନତାରେ ପରିପୂର୍ଣ୍ଣ, ଅନ୍ତଃକରଣ ଅପରିବର୍ତ୍ତନ ହେଇକି ରହିଛି କି? ଆମେ ପ୍ରଭୁଙ୍କର ନ୍ୟାୟ ବିଚାର ଦିନରେ କ୍ରୋଧକୁ ସଞ୍ଚୟ କରୁଛୁ କି? ଫେରେ ପ୍ରକାଶ ବାକ୍ୟ 2:21 କଣ ଲେଖାଗଲା? ଦେଖ ପ୍ରଭୁ କଣ କହୁଛନ୍ତି, ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ବି ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। କୋଉ ବେଶ୍ୟା? ଜଗତ ସଙ୍ଗରେ ଯୋଉମାନେ ମିତ୍ରତା କରନ୍ତି, ସେମାନେ ସେଇମାନଙ୍କୁ ଏଇ ପ୍ରକାର ଆଖ୍ୟା ଦିଆଯାଇଛି। ଅର୍ଥ ଜଗତର କାମ ଯଦି 90, ତାହେଲେ ପ୍ରଭୁଙ୍କ କାମ ହଉଛି 10। ତାର ଅର୍ଥ ତୁମେ ମାନେ ବ୍ୟଭିଚାରୀ ବ୍ୟଭିଚାରିଣୀ ଅଟ। କାରଣ ଜଗତକୁ ଯଦି ଭଲ ପାଇକି ଜଗତକୁ ପ୍ରଥମ ସ୍ଥାନ ଦଉଛ, ଜଗତର ବିଷୟବସ୍ତୁକୁ ଯଦି ତୁମେ ଅଗ୍ରାଧିକାର ସ୍ଥାନ ଦଉଛ, ଯଦି ତୁମର ଭବିଷ୍ୟତ ଜୀବନ ପାଇଁ ତୁମେ ଜ୍ଞାନକୁ ପ୍ରଥମ ସ୍ଥାନ ଦଉଛ, ଆୟ କ୍ଷେତ୍ରକୁ ତୁମେ ପ୍ରଥମ ସ୍ଥାନ ଦଉଛ, ତୁମେ ଭବିଷ୍ୟତ ଜୀବନ ପାଇଁ ଚିନ୍ତା କରିକି ଜଗତର ବିଷୟବସ୍ତୁର ପରିଶ୍ରମକୁ ଯଦି ତୁମେ ପ୍ରଥମ ସ୍ଥାନ ଦେଇ ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରୁଛ, ପରମେଶ୍ୱରଙ୍କର ସେବା କାର୍ଯ୍ୟକୁ ତୁଚ୍ଛ କରୁଛ, ମନେ ରଖିଥାଅ ଭବିଷ୍ୟତରେ ଧନ ତୁମକୁ ରକ୍ଷା କରିବ ନାହିଁ, ଭବିଷ୍ୟତରେ ଜ୍ଞାନ ତୁମକୁ ରକ୍ଷା କରିବ ନାହିଁ, ତାହା ତୁମକୁ ଦୀପ୍ତି ବା ଉଜ୍ଜଳତା ଆଡକୁ ନବ ନାହିଁ, ତାହା ତୁମକୁ ପ୍ରତାପରେ ବାସ କରିବା ପାଇଁ ସାହାଯ୍ୟ କରିବ ନାହିଁ, ମାତ୍ର ତାହା ତୁମକୁ ବିପଦ ବା ଅନ୍ଧକାର ବା ବିନଷ୍ଟ ଆଡକୁ ନେଇଯିବ, ଯୋଉଥିରୁ ରକ୍ଷା କରିବା ପାଇଁ ଆଉ କେହି ନଥିବ। ଏଣୁ ଆଜି ପ୍ରଭୁ ସମୟ ଦେଇଛନ୍ତି, ଏଣୁ ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି, ସେମାନଙ୍କ ପାଇଁ ନୁହଁ ଯୋଉମାନେ ଆଜି ପ୍ରଭୁଙ୍କୁ ଜାଣନ୍ତି ନାହିଁ, ମାତ୍ର ଆଜି ପ୍ରଭୁଙ୍କୁ ଯୋଉମାନେ ଜାଣନ୍ତି, ପ୍ରଭୁ ସେଇମାନଙ୍କ ପାଇଁ ଆଜି ସମୟ ସୁଯୋଗ ପ୍ରଚୁର ମାତ୍ରାରେ ଦେଇଛନ୍ତି। ଏଣୁ ଆଜି ଆମେ ମାନେ ବସିକି ସୁନ୍ଦର ଭାବରେ ଶୁଣିବା ପାଇଁ ସୁଯୋଗ ପାଉଛୁ। ତଥାପି ଯଦି ଆଉ ଅଧିକ ଶୁଣିବା ପାଇଁ ହଉଛି, ତେବେ ଆମ ମନ ବଳୁନାହିଁ, ଆମେ ବିରକ୍ତି ଭାବ ପ୍ରକାଶ କରୁଛୁ। ଆଜି ଶୁଣିବା ପାଇଁ ଇଚ୍ଛା ହଉନି, କାନ ତାବଦା ହେଇଯାଉଛି। କାଲି ଶୁଣିବା ପାଇଁ ଖୋଜିଲା ବେଳକୁ ଶୁଣିବା ପାଇଁ କିଛି ନଥିବ। ଖାଲି ଶନିବାର, ଖାଲି ରବିବାର। ଶନିବାର ତ ପ୍ରାୟ ସେ ଘଣ୍ଟ ସାର୍ କହିଲା ଭଳିଆ ଶନିବାର ତ ଖାଲି ଲୋକେ ଭାବନ୍ତି ଶନିବାରଟା ଖାଲି ବିଜାତୀୟ ମାନଙ୍କର, ସେଥିପାଇଁ ପ୍ରାୟ ଶନିବାରଟା କେହି ଆସନ୍ତିନି। ବାକ୍ୟଟା କଣ ଖାଲି ଶନିବାର ଲୋକ ପାଇଁକା? ସମସ୍ତଙ୍କ ପାଇଁ ହଉଛି ବାକ୍ୟ। ଯୋଉଠି ଯେମିତି ବି ପ୍ରଚାର ହଉଛି, ଏହା ଜାତି ବିଜାତୀୟ ସମସ୍ତ ମାନଙ୍କ ପାଇଁ। ବାକ୍ୟର କିଛି ପାର୍ଥକ୍ୟତା ନାହିଁ, ବାକ୍ୟର କିଛି ପରିବର୍ତ୍ତନ ନାହିଁ, ବାକ୍ୟ ସମସ୍ତ ପାଇଁ ଏକ ଅଟେ। ଆମେ ଯେତେ ଯେତେ ବାକ୍ୟକୁ ଗ୍ରହଣ କରିବା, ଯେତେ ଯେତେ ବାକ୍ୟକୁ ଆମେ ଶୁଣିବା, ସେତେ ସେତେ ଆମ କର୍ଣ୍ଣରୁ ଯାଇ ତା ହୃଦୟ ଅନ୍ତରାତ୍ମାରେ ବାସ କରିବ, ତାହା ଆମମାନଙ୍କୁ ଆସନ୍ତା ଦିନ ଗୁଡ଼ିକରେ ପରିପକ୍ୱ ହୋଇ ରକ୍ଷା ପାଇବା ପାଇଁ ସାହାଯ୍ୟ କରିବ। ଆଉ ତାହା ହିଁ ଆମମାନଙ୍କୁ ଜଗତ କାମରୁ ନିବୃତ୍ତ ହୋଇ ପରମେଶ୍ୱରଙ୍କର କାର୍ଯ୍ୟରେ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କରିବ, ଦୃଢ଼ୀଭୂତ ହେବା ପାଇଁ ସାହାଯ୍ୟ କରିବ। ଏଣୁ ପ୍ରଭୁଙ୍କର ବାକ୍ୟକୁ ଆମେ ମନ ଦେଇ ଧ୍ୟାନ ଦେବା ଯେ ବାକ୍ୟରେ ଲେଖାଗଲା, ଆମେ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ଫେରାଇଲା ନାହିଁ। ତାପରେ ସେତିକି ମନ ଫେରାଇଲା ନାହିଁ। କଣ ଆପଣ ମାନେ ନିଜକୁ ଆପଣ କଣ ଭାବୁଛନ୍ତି? ପବିତ୍ର ହେଇସାରିଲେଣି, ଧାର୍ମିକ ହେଇସାରିଲେଣି, ନା ଆପଣ ମାନେ ବେଶ୍ୟାବୃତ୍ତିରେ ଅଛନ୍ତି? କଣ କହିବେ ଆପଣ ମାନେ? କଣ କହିବେ ଆପଣ ମାନେ? ନାଁଟା କଥାଟା ଶୁଣିଲା ବେଳକୁ ବହୁତ କଷ୍ଟ ହଉଛି ନା? ମନେ ରଖନ୍ତୁ, ଆମେ ମାନେ ଯଦି ଏଇ ଜାତୀୟ ଲୋକମାନଙ୍କୁ ବହୁତ ଘୃଣା କରୁ, ପରମେଶ୍ୱର ମଧ୍ୟ ଏଇ ପ୍ରକାର ମନୋଭାବି ଭାବ ଆମର ଯଦି ଅଛି ପ୍ରଭୁଙ୍କର, ତାହେଲେ ଆମେ ବି କେତେ ଘୃଣାର ପାତ୍ର ପାତ୍ରୀ ନହଉ। ପ୍ରଭୁ କହୁଥିବେ, ଛି, ଆଉ ଯେତେ କହିଲେ ବି ସେ ପଥ ଛାଡୁନି, ଯେତେ କଲେ କହିଲେ ବି ଏ ସୁଧୁରୁ ନାହିଁ, ଇଏ ମନ୍ଦ କାମରେ ଲିପ୍ତ ହେଇକି ରହିଛି। ଆମେ ବି ଯେମିତି ଅନ୍ୟମାନଙ୍କୁ, ମାନେ ମଣିଷ ମାନଙ୍କୁ ଯେମିତି ଘୃଣା କରୁଛୁ, ପ୍ରଭୁ ଆମ ମାନଙ୍କୁ ବି ସେମିତି ଘୃଣା କରୁଥିବେ, କରୁନଥିବେ? ତଥାପି ପ୍ରଭୁ କେତେ ଦୟାମୟ, ତଥାପି ପ୍ରଭୁ କେତେ କ୍ଷମାଶୀଳ, ତଥାପି କହୁଛନ୍ତି, ଆଜି ସମୟ ଥାଉ ଥାଉ ତମେ ମାନେ ସଜାଗ ହେଇଯାଅ, ତମେ ମାନେ ବଦଳି ଯାଅ, ତମେ ମାନେ ଶୁଣ, ତଦ ଅନୁସାରେ ତୁମେ କର୍ମ କର। ପୁନର୍ବାର ଯଦି ଆମେ ଗୀତ ସଂହିତା 12 ଅଧ୍ୟାୟ 1 ପଦକୁ ଯିବା, ସଦାପ୍ରଭୁ ସାହାଯ୍ୟ କର, କାରଣ ଧାର୍ମିକ ଲୋକ ଲୋପ ପାଉଅଛନ୍ତି, ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ବିଶ୍ୱସ୍ତ ଲୋକର ହ୍ରାସ ହେଉଅଛି। ଦେଖ, ଏଠି ଗୀତ ସଂହିତା ଯଦି 12 ଅଧ୍ୟାୟ 1 ପଦକୁ ଯିବା, ସେଠି କଣ ଲେଖାଯାଇଛି? ଧାର୍ମିକ ଲୋକମାନଙ୍କର ଧୀରେ ଧୀରେ ଲୋପ ପାଉଛି। ତାର ଅର୍ଥ କଣ? ହେ ସଦାପ୍ରଭୁ ସାହାଯ୍ୟ କର। କେତେ ଜଣ ଆପଣ ମାନେ ଏଇ କଥାଟାକୁ ଅନୁଭବ କରିକି ପ୍ରାର୍ଥନା କରୁଛନ୍ତି? ଟିକେ ହାତ ଟେକିବେ କି? ଏମିତି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଧାର୍ମିକ ଲୋକମାନେ ପଳଉଛନ୍ତି, ପ୍ରଭୁ ସାହାଯ୍ୟ କର, ଏଇ ପ୍ରାର୍ଥନା କରୁଛନ୍ତି? କାହାର ବି ଗୋଟିଏ ହାତ ଦିଶୁନି। ଗୋଟେ କରୁଛ, ଗୋଟାଏ ତମେ ବି କରୁଛ। ମନେ ରଖନ୍ତୁ, ଆମେ ତ ନିଜ ଉପରେ ନିଜର ଧ୍ୟାନ ନାହିଁ, ଆମେ କେଉଁ ଆଡକୁ ଯାଉଛୁ, କେଉଁ ଆଡକୁ ଆସୁଛୁ, ଆମେ କେତେ ବଢିଲୁଣି, କେତେ କମିଲୁଣି ନା ବଢିଲୁଣି, ଆମ ନିଜ ଉପରେ ତ ନିଜର ଧ୍ୟାନ ନାହିଁ। ଧାର୍ମିକ ଲୋକ କୁଆଡେ କୁଆଡେ ପଳେଇଲେଣି, ଆମେ ତାଙ୍କ ଉପରେ କୁଆଡେ ଧ୍ୟାନ ଦେବା? ବାକ୍ୟ କିନ୍ତୁ କହେ, ଦାଉଦଙ୍କର ବାକ୍ୟ କଣ କହେ? ହେ ସଦାପ୍ରଭୁ ସାହାଯ୍ୟ କର, ଧାର୍ମିକ ଲୋକମାନେ ଲୋପ ପାଇଲେଣି। ତାର ଅର୍ଥ, ଯୋଉ ଧାର୍ମିକ ଲୋକମାନେ ଦିନେ ଜଗତରେ ଥିଲେ, ତାଙ୍କ ସକାଶୁ ବହୁତ କିଛି ବିଷୟ ସୁରକ୍ଷିତ ଭାବରେ ରହୁଥିଲା, କାର୍ଯ୍ୟକାରୀ ହଉଥିଲା। ଧୀରେ ଧୀରେ ସେମାନେ ଲୋପ ପାଇଲେଣି, ମାନେ କମିବାକୁ ଆରମ୍ଭ କଲେଣି, କମିଗଲେଣି, କମିଗଲେଣି। କଣ ତାହା ଆମେ ବାକ୍ୟ ଦେଇକି ମଧ୍ୟ ଜାଣୁନାହୁଁ? ଅବ୍ରାହ୍ମକୁ ଦେଖ, ଜୋସେଫକୁ ଦେଖ, ଜୁନୁସଙ୍କୁ ଦେଖ, ମୋସାଙ୍କୁ ଦେଖ, ହାନାଙ୍କୁ ଦେଖ, ଏଲିୟଙ୍କୁ ଦେଖ, ଇଲିଜାଙ୍କୁ ଦେଖ। ତାପରେ ସେମାନଙ୍କୁ ବାଦ ଦେଲା ପରେ ଏ ତ ସବୁ ହଉଛି ବାକ୍ୟ ଭିତରେ, ଏ ତ ସବୁ ବାକ୍ୟ ଭିତରେ ତାଙ୍କ ଦ୍ଵାରା କଣ କଣ ବଡ ବଡ କାର୍ଯ୍ୟ ନ ହଉଥିଲା। ତ ଜଗତରେ ଯେତେବେଳେ ଦାସଦାସୀ ମାନେ ଉତ୍ପନ୍ନ ହେଲେ, କଣ ସେମାନଙ୍କ ଦ୍ଵାରା ମଧ୍ୟ ଆଶ୍ଚର୍ଯ୍ୟ କର୍ମ ହେଇନାହିଁ? ଆମେ ଅନେକଙ୍କ ନାଁ ଜାଣିନାହୁଁ, ଆମେ ଅନେକଙ୍କ ନାଁ ଜାଣିନୁ। ମୁଁ ଯେତିକି, ମୁଁ ଜଣକୁ ଦେଖିଛି, ମୋର ମନେ ପଡୁନି ତାଙ୍କ ନାଁ କଣ, ଟିଭି ଜୋସେଫ ତ ସେଇ ଟିଭିରେ ଦେଖିଥିଲି। ଆଖିରେ ଦେଖିଛୁ ଆମେ ପିଟର ଏଙ୍ଗ୍ରିନକୁ, ଆଖିରେ ଦେଖିଛି ଜଣେ, ମୁଁ ଟିକେ ମାନେ ନୂଆ ନୂଆ ପୁରା ଆସିଥିଲି, କ୍ରିସ୍। ଆଉ ଜଣକୁ ଦେଖିଛି, ମାନେ ସେ ଏମିତି ଖାଲି ସାଇକେଲ ଧରିକି ଦୌଡୁଥିବେ, ମାନେ ତାଙ୍କୁ ଛୁଇଁ ଛୁଇଁକା, ହଁ, ଯେହେତୁ ଦୌଡୁଥିଲେ ତାଙ୍କ ସାଇକେଲକୁ ସବୁ ଛୁଉଁଥିଲେ। ଏଭଳିଆ ମାନେ ଦାସଙ୍କୁ ମୁଁ ଦେଖିଛି ମୋ ଜୀବନ। ଆଉ ଅଛନ୍ତି ସେମିତିକା? ଆଉ ଅଛନ୍ତି ସେମିତିକା? ନାହାନ୍ତି। ଭୟଙ୍କର ଆଶ୍ଚର୍ଯ୍ୟ କର୍ମ ଆସିଲା, ମାନେ ହସ୍ପିଟାଲକୁ ଏଭଳି ଦାସ ମାନେ ଥିଲେ, ହସ୍ପିଟାଲରେ ପାଦ ପକେଇଲା ମାନେ ରୋଗୀ ମାନେ ସବୁ ହସ୍ପିଟାଲ ଯାଇକି ଘରେ କୁଆଡେ ପଳେଇଲେ। ଏଭଳି ସେବିକା ଗଣ ଥିଲେ, ଯୋଉମାନେ ପ୍ରାର୍ଥନା କଲେ ଆତ୍ମା, ମୃତ ଆତ୍ମା ଉପରକୁ ଯାଉଥିଲା, ତାକୁ ଟାଣିକି ଆଣି ଦଉଥିଲେ। ପଲ ଦିନରେ ତ ଏବେ ଅଛନ୍ତି, ମୁଁ ତାଙ୍କ କଥା କହିଲି, ସବୁ ପଳେଇଲେଣି। ନାଇଁ ନାଇଁ, ସେ ତ ହଉଥିଲା, ମୁଁ କହିନି ତାଙ୍କ ବିଷୟରେ। ସେ କଣ ସେ ଲେଡିଜ ନା, ଯୋଉ ଆତ୍ମା ଯାଉଥିଲା ତାକୁ ଡାକିକି ଆଣିଦେଲେ, ନା ଧରିକି ଡାକିଲେ, ତଳକୁ ଆ, କୁଆଡେ ଯାଉଛୁ? ସ୍କୁଟର ଆକ୍ସିଡେଣ୍ଟରେ ତାର ଜୀବନ ପଳେଇଲା। ନାଇଁ, ସେ ଲେଡିଜ। ଉପରକୁ ପଳେଇ ଆସିଲେ, ଆଖି ତାକୁ ଆଣିଦେଲେ ପୁଣି ତା ଶରୀରକୁ। ଏତେ ପାୱାର ଅଛି ଆଉ କୋଉଠି? ଦିନାକରଣଙ୍କ ଟାଇମରେ ହଉଥିଲା ଡିଜେସ୍ ଦିନାକରଣ, ତ ମୁଁ କହିବି ତାପରେ। ତାପରେ ଏମିତି ବହୁତ ମୋରିସ ତ ଚାଲିଗଲେଣି, ସେ ତ ତାଙ୍କ ବୟସ ପ୍ରାପ୍ତ ହେଇକି ଗଲେ। କିନ୍ତୁ ଆଜି ଅନେକ ଦାସ ମାନେ ଏଇ ଜଗତରୁ ବା ଦାସୀ ମାନେ ବି ଏଇ ଜଗତରୁ ଚାଲିଗଲେଣି, ଯୋଉମାନେ କି ମାନେ ପ୍ରାର୍ଥନା କଲା ମାତ୍ରକେ ପ୍ରଭୁ ବାଧ୍ୟ ହଉଥିଲେ ସେମାନଙ୍କର ଉତ୍ତର ଦେବା ପାଇଁ, କିନ୍ତୁ ଆଜି ନାହାନ୍ତି। ଆଜି ଯୋଉମାନେ ଅଛନ୍ତି ଅଳ୍ପ ଅଳ୍ପ ଅଛନ୍ତି, ସେ ବି ସବୁ ଦୂରରେ, ଆମେ ତାକୁ ପାଇବାନି। ଆଉ ସେମାନଙ୍କ ପାଇଁ କିଛି ବି ଦେଶ ରାଜ୍ୟ ରକ୍ଷା ପାଇକିରି ଅଛି। ଏଇ ପ୍ରକାର ଧାର୍ମିକ ଲୋକ ଆଜି ନଷ୍ଟ ହେବା ଲାଗିଛନ୍ତି, ଆଉ ପୃଥିବୀ ଉପରକୁ ଅଭିଶାପ ଆସି ଆସି ଚାଲିଛି, ସଂଗ୍ରହ ହେଇ ହେଇ ଚାଲିଛି। ମନେ ରଖନ୍ତୁ, ଆଉ ଯେତିକିଟା ନାଁ ଆପଣ କହିଲେ, ପଲ ଦିନାକରନ, ବେନିହିନ ବା ଆଉ ଯୋଉ ଯୋଉ ସବୁ ବିଭିନ୍ନ ଦାସ ମାନେ ଏବେ ଅଙ୍କୁର ନରୁଲା ବା ବିଭିନ୍ନ ଯୋଉ ବାକ୍ୟ ଦଉଛନ୍ତି, ବହୁତ ଦାସ ମାନେ ଏବେ ବର୍ତ୍ତମାନ ବହୁତ ଦାସ ମାନଙ୍କୁ ପ୍ରଭୁ ଠିଆ କଲେଣି। ତାର କାରଣ କଣ ଜାଣିଛ? ଖାଲି ଖୁସି ହୁଅନି ବହୁତ ଦାସ ମାନେ ଠିଆ ହେଲେଣି, ବହୁତ ସୁନ୍ଦର ସୁନ୍ଦର ବାକ୍ୟ କହୁଛନ୍ତି ବୋଲି। ଏଥିପାଇଁ ପ୍ରଭୁ ଠିଆ କରୁଛନ୍ତି। ଶୀଘ୍ର ଶୀଘ୍ର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେବେ, ସଂକଳ୍ପବଦ୍ଧ ହୋଇ ଆପଣ ଆପଣଙ୍କୁ ପରିବର୍ତ୍ତନ କରିବେ, ଆଉ ପରିବର୍ତ୍ତନ କରି ନିଜ ନିଜକୁ ରକ୍ଷା କରିବା ପାଇଁ ଆପଣ ଆପଣଙ୍କୁ ସେମାନେ ଆପଣ ସେଇ ବାକ୍ୟ ଦ୍ଵାରା ସେମାନେ ପ୍ରସ୍ତୁତ ହେବେ। କାରଣ ସେତେବେଳେ ଗୋଟିଏ ଗୋଟିଏ ଦାସ ବିଭିନ୍ନ ଜାଗାରେ ଥିଲେ, କିନ୍ତୁ ବର୍ତ୍ତମାନ ଚାରିଆଡେ ପ୍ରଭୁ ପୁରା ଛତୁ ଫୁଟେଇଲା ଭଳିଆ ଫୁଟେଇ ସାରିଲେଣି, ଏଥିପାଇଁ ଯେ ତାଙ୍କ ଲୋକମାନେ ସବୁ ରକ୍ଷା ପାଇବେ। ବାକ୍ୟ ଶୁଣିକି ଆପଣମାନେ ଆନନ୍ଦିତ ହୁଅନ୍ତୁ ନାହିଁ, କିନ୍ତୁ ବାକ୍ୟ ଶୁଣିକି ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ, ସାହାଯ୍ୟ କରିବେ। ତେବେ ଏଇ ପ୍ରକାର ବିଷୟରେ ଆଜି ଯେହେତୁ ଆଉ ଧାର୍ମିକ ଲୋକମାନେ ଲୋପ ପାଉଛନ୍ତି, ସେଥି ସକାଶୁ ଶୈତାନକୁ ମଧ୍ୟ ସୁନ୍ଦର ସୁଯୋଗ ମିଳିବାକୁ ଆରମ୍ଭ ହେଲାଣି। ସେ ବହୁତ ସୁନ୍ଦର ଭାବରେ ଶୈତାନ ବର୍ତ୍ତମାନ କାର୍ଯ୍ୟ କରୁଛି। ଏଇ କାର୍ଯ୍ୟରେ କେହି ମାନେ ଆକୁ ଆଉ ଅଟକେଇବା ପାଇଁ କେହି ନାହାନ୍ତି, ଆକୁ ଅଟକେଇବା ପାଇଁ କେହି ନାହାନ୍ତି। କିନ୍ତୁ ସେମିତି ଯଦି ପାୱାରଫୁଲ ବିଷୟ ଥାନ୍ତା, ଆଜି ଶୈତାନ ଏତେ କାର୍ଯ୍ୟ କରିପାରିଥାନ୍ତା? କରିପାରିନଥାନ୍ତା। ଆଜି ଶୈତାନ ଆଜି ଘରେ ଘରେ ଆଜି କାର୍ଯ୍ୟ କରୁଛି। ତାର ଏକମାତ୍ର କଣ, ଆଜି ଲୋକମାନେ ୟାକୁ ଭଲ ପାଉନାହାନ୍ତି, ୟାକୁ ଆଜି ଗ୍ରହଣ କରିକି ତଦ ଅନୁସାରେ କାର୍ଯ୍ୟ କରୁନାହାନ୍ତି, ୟା ଅନୁସାରେ ପଥ ଚାଲିବା ଶିଖୁନାହାନ୍ତି। ତେଣୁ ଶୈତାନ ସୁଯୋଗ ନେବାକୁ ଆରମ୍ଭ କରି ସାରିଲାଣି। ଆହୁରି ଭୟଙ୍କର ସମୟ ଉତ୍ପନ୍ନ ହେବା ପାଇଁ ଯାଉଛି, କିନ୍ତୁ ଲୋକମାନେ ଏଥିରେ ମନୋଯୋଗୀ ହଉନାହାନ୍ତି, କିନ୍ତୁ ବଚସା କରୁଛନ୍ତି। କଣ ବଚସା କରୁଛନ୍ତି? ସେ କାହିଁକି ଏତେ ଶୀଘ୍ର ମଲା? ଏତେ କମ ବୟସରୁ ସେ କାହିଁ ମଲା? ବାଇବେଲ ତ ଲେଖା ହେଇଛି 70 ବର୍ଷ, ବଳ ସକାଶୁ 80 ବର୍ଷ, ଧର୍ମ କର୍ମ ସକାଶୁ 95 ବର୍ଷ। କଣ ପାଇଁ ମଲା? 50 ବର୍ଷ କାହିଁ ମରିଗଲା? 55 ବର୍ଷ କାହିଁ ମରିଗଲା? ହଁ, ଆରେ ଇଏ ଦେଖେଇ ହଉଥିଲା ଉପରେ ପବିତ୍ର, ଇଏ ଉପର ଉପର ସବୁ ଦେଖା ହଉଥିଲା, ଇଏ ପାପି ଥିବ ନିଶ୍ଚୟ। ଆର ଘର ଲୋକ ପ୍ରଚୁର ପାପ ଫାପ କରୁଥିବେ, ସେଥିପାଇଁ ଇଏ ଅଧିକ ଦିନ ବଞ୍ଚି ପାରିଲାନି। ଇଏ ଖାଲି ଶିକ୍ଷା ଦଉଥିଲା, ଇଏ ନିଜେ ଭୁଲ ଥିଲା। ପ୍ରଭୁ କହିଛନ୍ତି ତମେ ବଚସା କର ବୋଲି, କାହିଁକି ସେ ଗଲା? ଆରେ ମୂର୍ଖ, ତାଙ୍କ ବିଷୟରେ ଅଭିଯୋଗ କରିବା ପୂର୍ବରୁ, ବଚସା କରିବା ପୂର୍ବରୁ ତମେ ଲଜ୍ଜିତ ହୁଅ ଯେ ଆମ ମାନଙ୍କ ଭିତରୁ ଗୋଟେ ଜୋଏଲ କୁଆଡେ ପଳେଇଲା। କେସି ଦିଗାଲ ଚାଲିଗଲେ, ଅନେକ ଲୋକ ଦୁଃଖ ଥିଲା, ଆଉ ଅନେକ ଲୋକ ତାଙ୍କ ବିରୁଦ୍ଧରେ କହିଲେ, ହେ ସେ ପାପିଟା, ତାକୁ କ୍ୟାନ୍ସର କାହିଁକି ହେଲା? କାହିଁକି କ୍ୟାନ୍ସର ହବ ଗୋଟେ ଦାସଙ୍କୁ? ଆରେ ନାଇଁ, ପରମେଶ୍ୱର ମାଧ୍ୟମ ସ୍ୱରୂପ ଯୋଉମାନେ ପ୍ରସ୍ତୁତ ହୋଇ ଏ ଜଗତର ଲୋଭ ମୋହ ମାୟାରୁ ଆପଣଙ୍କୁ ଅଲଗା କରିସାରିଲେ, ପ୍ରଭୁ ସେମାନଙ୍କୁ ଆସନ୍ତା ବିପଦ ଦେଖିବା ପାଇଁ ଆଉ ରଖିବା ନାହିଁ, ସେମାନଙ୍କୁ ନେଇକି ପଳେଇବେ। କଷ୍ଟ ପାଇବୁ ଆମେ ପାଇବୁ କଷ୍ଟ ଯଦି ଆମେ ବଞ୍ଚିକିରି ଏଇ ଜଗତରେ ଫେଣ୍ଟି ଘୋଳି ହେଇକିରି ବଞ୍ଚିଥିବୁ, ଆମେ ହିଁ କଷ୍ଟ ପାଇବୁ। ସେମାନେ ବିଶ୍ରାମ ସ୍ଥାନରେ ଆନନ୍ଦରେ ଶାନ୍ତିରେ ଶୟନ କରିବା ପାଇଁ ସେମାନେ ପଳେଇ ପଳେଇ ଚାଲିଛନ୍ତି। ହେଁ ବାବା ଆମର ପାଷ୍ଟର ବାବା ଚାଲିଗଲେ, ଯୁଆଡେ ଦେଖ ସିଆଡେ କଲେ, ହେ ସେଟା ପାପି ଥିଲା ପରା, ତାର ବହୁତ ଅଧର୍ମ ଥିଲା, କୋଭିଡ ରେ ମରିଗଲା। ସେ କୋଭିଡ ରେ ମରୁ କି ହାର୍ଟ ରେ ମରୁ କି କୋଉ କ୍ୟାନ୍ସର ମରୁ କି ଯୋଉ ବି ମରୁ, ହୁ are you? ବିଜାତୀୟ ମାନେ କହିଲେ ଯେ ବହୁତ ଭଲ ଲୋକ ଥିଲେ, କିନ୍ତୁ ସ୍ୱଜାତିର ଲୋକମାନେ, ବିଭିନ୍ନ ଚର୍ଚ୍ଚର ଲୋକମାନେ ବିଭିନ୍ନ ପ୍ରକାର ଆଲୋଚନା କଲେ ଯେ ସେ ତାର ପାପ ସକାଶୁ ସେ ମରିଗଲା। ପ୍ରଭୁ ଆମକୁ ବିଚାର କରିବାକୁ କହିଛନ୍ତି, ତମେ ଦେଖିଥିଲ? ଆହୁରି ତୁମେ କ୍ରୋଧକୁ ସଞ୍ଚୟ କରୁଛ। କାହା ବିରୁଦ୍ଧରେ କହିବା ପୂର୍ବରୁ ନିଜକୁ ନିଜେ ଦେଖ ଯେ ତୁମେ କେଉଁ ଅବସ୍ଥାରେ ଅଛ, ତୁମକୁ କଣ ପ୍ରକାର ପ୍ରସ୍ତୁତ ହେବାର ଅଛି। ପ୍ରଭୁ ଆମକୁ ଏଇଥିରେ ବ୍ୟସ୍ତତା ହେବା ପାଇଁ ଦେଇନାହାନ୍ତି, ପ୍ରଭୁ ଆମକୁ ଏଥିରେ ବ୍ୟସ୍ତତା ହେବା ପାଇଁ ଦେଇଛନ୍ତି ଯେ ଆମେ କଣ ଏବଂ ଆମକୁ କଣ କରିବାର ଦରକାର ଅଛି। ଆମେ ଏଇଥିରେ ବ୍ୟସ୍ତତା ହେବା। କିଏ ମଲା ଗଲା ତ ତା ବିଷୟରେ ଦୁଃଖିତ ହେବା, ପ୍ରାର୍ଥନା କରିବା, ତା ପରିବାର ପାଇଁ, ଶୋକସନ୍ତପ୍ତ ପରିବାର ପାଇଁ ପ୍ରାର୍ଥନା କରିବା, କିନ୍ତୁ ତା ବିରୁଦ୍ଧରେ କହିବେନି। ଏବେ ଆମର ଗୀତ ଗାୟକ ପଳେଇଲେ, କଣ ହ୍ୟୁମାନ ସାଗର ପଳେଇଲେ, ସେ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ, କିନ୍ତୁ ତାଙ୍କର ଖ୍ରୀଷ୍ଟ ବିଶ୍ୱାସୀର ଯୋଉ ଜୀବନ ଧାରଣ କରିବା କଥା ସେ ତାହା କରିନଥିଲେ। ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ ଯୋଉଥିରେ କି ପ୍ରଭୁଙ୍କର ଗୌରବର ବିଷୟ କିଛି ନଥିଲା। ତେଣୁ ତାଙ୍କ ମରିବାରେ ପ୍ରଭୁଙ୍କର ଦୋଷ କଣ? ପ୍ରଭୁ କହିଥିଲେ କି ତ ସେ ଯାହା ବି ହଉ ତାଙ୍କ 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 ଅନୁସାରେ ପ୍ରଭୁ ତାଙ୍କୁ ନେଇକିରି ଜଲ୍ଦି କିନା ନେଇଗଲେ କ୍ଲେଶରୁ କି ରାଗିକି ନେଇଗଲେ, ଆମକୁ ସେଥିରେ ଆଲୋଚନା କରିବାର କିଛି ନାହିଁ। ଜଣେ ସିଙ୍ଗର ଚାଲିଗଲେ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଆଜି ପ୍ରକୃତରେ ପ୍ରଭୁଙ୍କ ପଥକୁ ନ ଜାଣି ଚାଲିଗଲେ, ଆମେ ଦୁଃଖିତ ହେବା ଉଚିତ। ସେ ଚାଲିଗଲେ, କାଲି କେଜାଣି ଆମେ ଅଳ୍ପ ବୟସରୁ ଚାଲିଯିବୁନି ତ? ଆମର ପ୍ରସ୍ତୁତି କଣ ଠିକ ଅଛି ତ? ଆମେ ଆମ ନିଜ ପାଇଁ ଚିନ୍ତା କରିବା ଦରକାର, ଆମେ ନିଜେ ନିଜ ପାଇଁ ଭାବିବା ଦରକାର, ଭୟ କରିବା ଦରକାର। ଆମେ ଯଦି ମରିଯିବୁ କାଲି, ଆମେ କେତେ ଭଲିଆ ଦେଖଉଛୁ ମ, ଆମେ କେତେ ନିଜକୁ ଧାର୍ମିକ ବୋଲି ମାନେ ପ୍ରସ୍ତୁତ କରିସାରିଛୁ, କେତେ ପବିତ୍ର ବୋଲି ପ୍ରସ୍ତୁତ କରିଛୁ। କାଲି ଯଦି ଆମେ ମରିବୁ ତାହେଲେ ଆମର ସ୍ଥାନ ଯାଇକି କୁଆଡେ ହବ, ସ୍ୱର୍ଗ କି ନରକ, ଆମେ ତ ନିଜେ ଜାଣିନୁ। ଅନ୍ୟମାନଙ୍କ ପାଇଁ ବିଚାର କରିକି ବଚସା କରିକି ଲାଭ କଣ? ଯାହା ଆମେ ଶୁଣୁଛୁ ତଦ ଅନୁସାରେ ଆମେ ଚାଲିବା, ତଦ ଅନୁସାରେ ଆମେ କାର୍ଯ୍ୟ କରିବା, ଭୟର ମନକୁ ଆଣିବା ଯେ ଧାର୍ମିକ ଲୋକମାନେ ଲୋପ ପାଉଛନ୍ତି। ଆମକୁ ରକ୍ଷା କରିବା ପାଇଁ ବା ଆମ ପାଇଁ ପ୍ରାର୍ଥନା କରିବା ପାଇଁ ଲୋକମାନଙ୍କର କମ ମାନେ ହ୍ରାସ ଉଣା ପଡି ଯାଉଛି। ହାଲେଲୁୟା। ପୁନର୍ବାର ଆମେ ବାକ୍ୟକୁ ଯିବା, ଦ୍ୱିତୀୟ ଥେସଲନୀକୀୟ 3:3। କିନ୍ତୁ ପ୍ରଭୁ ବିଶ୍ୱସ୍ତ, ପ୍ରଭୁ ବିଶ୍ୱସ୍ତ, ସେ ତୁମ୍ଭମାନଙ୍କୁ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। ସେ ସ୍ଥିର କରି ତୁମକୁ ମନ୍ଦରୁ ରକ୍ଷା କରିବେ। ପ୍ରଭୁ ବିଶ୍ୱସ୍ତ। ତୁମେ ଯଦି ସବୁ ବିଷୟକୁ ବୁଝିପାରିବ, ଜାଣିପାରିବ, ପ୍ରଭୁ ଅବିଶ୍ୱସ୍ତ ନୁହନ୍ତି, ପ୍ରଭୁ ବିଶ୍ୱସ୍ତ। ତୁମର କାର୍ଯ୍ୟର ପରିଶୋଧ ସେ କରିବେ। ତୁମେ ଯଦି ବିଶ୍ୱସ୍ତ ହେଇଥିବ, ସେ ତୁମକୁ ରକ୍ଷା କରିବେ। ସେଇ 3:5 କଣ ଲେଖାଯାଇଛି? ଆଉ ପ୍ରଭୁ ତୁମମାନଙ୍କ ହୃଦୟକୁ, ଆଉ ପ୍ରଭୁ ତୁମମାନଙ୍କ ହୃଦୟକୁ ଈଶ୍ୱରଙ୍କ ପ୍ରେମ ଓ ଖ୍ରୀଷ୍ଟଙ୍କ ଧୈର୍ଯ୍ୟ ରୂପ ପଥରେ, ଖ୍ରୀଷ୍ଟଙ୍କ ପ୍ରେମ ଧୈର୍ଯ୍ୟ ରୂପ ପଥରେ ଅଗ୍ରସର କରାନ୍ତୁ। ଅଗ୍ରସର କରନ୍ତୁ, ଅଗ୍ରସର କରାଇବେ, ତୁମକୁ ଆଗକୁ ବଢେଇବେ। କଣ ପାଇଁ? ଯଦି ଆମ ମାନଙ୍କ ଜୀବନର ବାକ୍ୟ ଅଛି, ଯଦି ପ୍ରଭୁ ଭୟରତା ଜୀବନ ଅଛି, ଯଦି ଧର୍ମ କର୍ମ ପାଇଁ ଆମେ ମାନେ ବ୍ୟଗ୍ର ହଉଛୁ, ଉତ୍ସାହିତ ହଉଛୁ, ଉତ୍ତପ୍ତ ହଉଛୁ, ତାହେଲେ ପ୍ରଭୁ ମଧ୍ୟ ଆପଣ ମାନଙ୍କୁ ଧୈର୍ଯ୍ୟ ଦେବେ। ଆପଣ କଦାପି ଅସ୍ଥିର ହେବେ ନାହିଁ। ଯଦି ଆପଣଙ୍କ ଜୀବନରେ ବାକ୍ୟ ନାହିଁ, ଯଦି ପ୍ରଭୁମୟ ଜୀବନ ନାହିଁ, ତାହେଲେ ବିପଦ ଆସିଲେ, ସଙ୍କଟ ଆସିଲେ ଆପଣ ମାନେ କଣ ହେବେ? କଣ ହେବେ? ଅଧୈର୍ଯ୍ୟ ହେବେ, ଅସ୍ଥିର ହେବେ। ସେତେବେଳେ ପ୍ରଭୁ ଆପଣଙ୍କୁ ରକ୍ଷା କରିବେନି। କାରଣ ପ୍ରଭୁ କେବେ ସମୟ ଦେଇଥିଲି, ସୁଯୋଗ ଦେଇଥିଲେ, ତୁମେ ତ ପରିବର୍ତ୍ତନ ହେଲନି, ଏବେ ତମେ ଟହଳ ବିକଳ ହେଲେ ମୁଁ କଣ କରିବି? ମୁଁ କିଛି କରିପାରିବି ନାହିଁ। ସେ ସମୟକୁ ମନେ ରଖି, ପ୍ରଭୁଙ୍କର ଅସ୍ୱୀକାର ସମୟକୁ ମନେ ରଖି ଆଜି ଆସୁ ଆମେ ପ୍ରତ୍ୟେକ ତାଙ୍କ ପ୍ରତି ଉଦ୍ଯୋଗୀ ହେବା, ଉତ୍ସାହିତ ହେବା, ସମୟ ଅନୁସାରେ ଅଧିକ ବାକ୍ୟକୁ ଶୁଣିବା, ଅଧିକ ବାକ୍ୟକୁ ସଞ୍ଚୟ କରିବା, ଅଧିକ ସହଭାଗିତାରେ ପ୍ରଭୁଙ୍କ ସହିତ ସମ୍ପର୍କକୁ ସ୍ଥାପନ କରିବା। ଏବ୍ରୀ 10-12 ଅଧ୍ୟାୟ 10-11କୁ ପଢିବା। ସରି ଟିକେ ରହିଯାଅ, ସରି। ଯିଶାଇୟ 57 ଅଧ୍ୟାୟ 1-2। ଧାର୍ମିକ ଲୋକ ବିନଷ୍ଟ ହେଉଅଛି। ପୁନର୍ବାର ଆମେ ଦେଖିଲୁ 12 ଅଧ୍ୟାୟ 1 ପଦରେ ପ୍ରଭୁ ସାହାଯ୍ୟ କର, ଧାର୍ମିକ ଲୋକମାନେ ହ୍ରାସ ପାଉଛନ୍ତି। ଆମେ 57 ଅଧ୍ୟାୟ ଯଦି 1 ପଦ ଆମେ ଦେଖିଲୁ, ଲେଖାଗଲା ଧାର୍ମିକ ଲୋକମାନେ ବିନଷ୍ଟ ହେଉଅଛି, ବିନଷ୍ଟ ହଉଛନ୍ତି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। କେହି ଜାଣୁନାହାନ୍ତି। ହଁ, ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି। ଭକ୍ତ ଲୋକମାନେ ନିଆଯାଉଛନ୍ତି। ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଭକ୍ତ ଲୋକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ଏହା କେହି ବିବେଚନା କରୁନାହାନ୍ତି। ଟିକେ ରହିଯାଅ। ଧାର୍ମିକ ଲୋକ ଆପଣା ଆପଣା ବାଟରେ ନଷ୍ଟ ହେଇ ଚାଲିଛନ୍ତି। କଣ ଧାର୍ମିକ ଲୋକ ନଷ୍ଟ ହଉଛନ୍ତି ମାନେ କଣ? ବହୁତ ଲୋକ ଆଜି ପ୍ରଭୁଙ୍କୁ ପାଇଛନ୍ତି, କିନ୍ତୁ ସେମାନଙ୍କୁ ସହଭାଗିତା, ଉତ୍ସାହ, ସେମାନଙ୍କୁ ପ୍ରଭୁମୟ ଜୀବନରେ ସେମାନଙ୍କୁ କହିବା, ସତର୍କ କରିବା ଜୀବନ ସେମାନଙ୍କ ଭିତରେ ଅଭାବ ରହୁଥିବା ଯୋଗୁଁ ଆଜି ସେମାନେ କଣ ହେଇଯାଉଛନ୍ତି? ବିନଷ୍ଟ ହଉଛନ୍ତି, ନଷ୍ଟ ହଉଛନ୍ତି। ଆଜି ସେମାନଙ୍କର ପରିବାରରେ ସେମାନେ ଯଦି କୌଣସି ପ୍ରକାର ବିଷୟ ଭିତରେ ଆଉ ସେମାନେ ଭାରାଗ୍ରସ୍ତ, ବୋଝାଗ୍ରସ୍ତ ହଉଛନ୍ତି, ଆଉ ଜଣେ ତାକୁ ଶଙ୍ଖୋଳିବା ପାଇଁ ନାହିଁ। କେତେ ଜଣ ଆପଣ ମାନେ ଅନ୍ୟ ଲୋକ ମାନେ ସେ ଆଗରୁ ପ୍ରାର୍ଥନା କରୁଥିଲା, କେତେ ପ୍ରାର୍ଥନା ଦୌଡୁଥିଲା, ଏ କାହିଁକି ସେ ଆସୁନି? କଣ ତାକୁ ଶୈତାନ ମାଡି ବସିଲାଣି? ଚାଲ ଚାଲ, ତାକୁ ନଷ୍ଟ ହବା ପାଇଁ ଦେବାନି, ତାକୁ ଚାଲ ଉଠେଇବା। କେତେ ଜଣ ଆପଣ ମାନେ କରୁଛନ୍ତି? ଟିକେ ହାତ ଦେଖେଇବେ କି? ମୁଁ କାଲି ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି। ମୁଁ କହିଲି, ଆମର ଯଦି ପ୍ରାର୍ଥନା ସଭା ହଉଛି କୋଉଠି, ଯିଏ ଆସିପାରୁଛି ଆସିପାରୁଛି, ଯିଏ ନ ଆସୁଛି ତ ନାହିଁ, ଛାଡ, ସେ ଭାଗ୍ୟହୀନ। ଯିଏ ଆସିପାରୁଛି ସେ ଭାଗ୍ୟବାନ। ଯଦି ସହଭାଗିତା ପ୍ରାର୍ଥନା କୋଉଠି ହଉଛି, ଅତ୍ୟନ୍ତ ଯଦି ହଉଛି, ମୁଁ ଯଦି ଶୁଣିପାରୁଛି, ଯୋଉମାନେ ପ୍ରକୃତରେ ଦୂର ଦୂରରେ ଅଛନ୍ତି, ଆସିପାରୁନାହାନ୍ତି, ସୁଯୋଗ ପାଉନାହାନ୍ତି, ମୁଁ କଣ୍ଟାକ୍ଟ ନମ୍ବର ରଖିକି ସେମାନଙ୍କୁ ବି ବାକ୍ୟରେ ଜ୍ଞାନ, ବାକ୍ୟ ସେମାନେ ଶୁଣନ୍ତୁ, ସେମାନେ ବି ଟିକେ ଆହୁରି ଅଧିକ ଜାଣନ୍ତୁ। କେତେ ଜଣ ଆଜି ଉଦ୍ୟୋଗୀ ହେଇକି ସାଙ୍ଗରେ ମୋବାଇଲକୁ ଧରିକି ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି? ଯଦି କେହି ପ୍ରାର୍ଥନାକାରୀ ଅଛି, ତାହେଲେ ଆମର ଯଦି ଦୁଃଖ ପଡିଲା, ହ୍ୟାଲୋ, ଶୁଣୁଛ କି ଭଉଣୀ, ଶୁଣୁଛ କି ଭାଇ, ମୁଁ ବହୁତ ଦୁଃଖରେ ପଡିଛି, କଷ୍ଟରେ ପଡିଛି, ମୋ ପାଇଁ ଟିକେ ପ୍ରାର୍ଥନା କରିବ ପ୍ଲିଜ। ତମେ ନ ପ୍ରାର୍ଥନା କଲେ ମୁଁ ବଞ୍ଚି ପାରିବିନି, ମୁଁ ରକ୍ଷା ପାଇପାରିବିନି। କେତେ ଜଣ ଆପଣ ମାନେ କହୁଛନ୍ତି, ହ୍ୟାଲୋ, ବର୍ତ୍ତମାନ ପ୍ରାର୍ଥନା ଚାଲିଛି, ବାକ୍ୟ ଚାଲିଛି, ତୁମେ ଲାଇନରେ ରହିକି ଶୁଣିବ କି? ଆସିପାରୁନାହ, ଶୁଣ। କେତେ ଜଣ ଆପଣ ମାନେ ଅନ୍ୟମାନଙ୍କ ପାଇଁ ଉଦ୍ୟୋଗୀ ହେଇଛନ୍ତି? ଟିକେ ହାତ ଟେକିବେ କି? ହାତ ଟେକିବେ? କେହି ବି ହାତ ଦେଖୁନାହାନ୍ତି। ନା ନାଇଁ, ସେଇଟା ନୁହଁ, ସେଇଟା ନୁହଁ, ମୁଁ ଅଲଗା କଥା କହୁଛି। ମାନେ ଆମର ଯୋଉ ଘର ଘର ମାନଙ୍କର ସହଭାଗିତା ହଉଛି, ହଁ, ସେଥିରେ କେହି ଉଦ୍ୟୋଗୀ ହଉଛନ୍ତି? ମୁଁ ତ ଏଥରକ ଗୋଟେ ମୁଁ ଜଣେଇଦିଏ ଆପଣ ମାନଙ୍କୁ, ଏଣିକି ଯାହା ଘରେ ପ୍ରାର୍ଥନା ରହିବ, ଆପଣ ମାନେ ଯୋଉ ଯୋଉମାନେ ଆପଣଙ୍କ ଘରକୁ ଆସୁଛନ୍ତି, ଦୟା କରିକି ସେମାନଙ୍କର କଣ୍ଟାକ୍ଟ ନମ୍ବର ନିଅନ୍ତୁ। ନିଜ ଘରେ ଯାହାର ପ୍ରାର୍ଥନା ହଉଛି, ନିଜେ କଣ୍ଟାକ୍ଟ କରିକି ଆପଣ ମାନେ ଆପଣଙ୍କ ଘରକୁ ଡାକନ୍ତୁ। କିଏ ଗୋଡରେ ଯିବ କି କିଏ ସାଇକେଲରେ ଯିବ କି କିଏ ବାଇକରେ ଯିବ କି କିଏ ଦୌଡ଼ିକି ଯିବ କି କିଏ ଚାଲିକି ଯିବ, ସେଟା ସେମାନେ ନିଜେ ନିଜେ ବ୍ୟବସ୍ଥା କରିବେ। କହନ୍ତୁ ନାହିଁ କି ଯେ ଆପଣମାନଙ୍କ ମାଙ୍କର ସାହାଯ୍ୟରେ ଆସନ୍ତୁ, ଦିଦିଙ୍କ ସାହାଯ୍ୟରେ ଆସନ୍ତୁ ବୋଲି, କାରଣ ମୋ ସମୟ ଭିନ୍ନ, ମୋ ସମୟ ବହୁ ମୂଲ୍ୟ ହେଲା। କିନ୍ତୁ ଆପଣ ଡାକନ୍ତୁ, ସେ ନ ଆସିଲେ ପ୍ରଭୁଙ୍କୁ ଉତ୍ତର ଦବ। ଆପଣ ନିଜର ଦାୟିତ୍ୱ ବି ନିଜେ ନିଅନ୍ତୁ, କାରଣ ମୋର ମନରୁ ମୁଁ କାହାକୁ ଡାକୁଛି, କାହାକୁ କହୁଛି, କାହାକୁ ନ କହୁଛି। ଆପଣ ମାନେ ଆଜିଠାରୁ ସେଇ ଦାୟିତ୍ୱକୁ ନିଅନ୍ତୁ ଯେ ଯଦି ସହଭାଗିତା ପ୍ରାର୍ଥନା ଚାଲିଛି, ଯୋଉମାନେ ଦୂରରୁ, ପାଖ ଲୋକଙ୍କୁ ବିଲକୁଲ ନବନି, ଦୂରରୁ ଯୋଉମାନେ ଆସିପାରୁନାହାନ୍ତି ସେମାନଙ୍କର କଣ୍ଟାକ୍ଟ ନମ୍ବର ରଖନ୍ତୁ ଏବଂ ସେମାନଙ୍କୁ ଶୁଣାନ୍ତୁ ବାକ୍ୟ। ଯାହା ଆମର ଏଠି ପ୍ରାର୍ଥନା ସଭା ଅଛି, ଆପଣମାନେ ବି ବାକ୍ୟକୁ ଶୁଣନ୍ତୁ, ସେମାନେ ବି ବଢିବେ। ହାଲେଲୁୟା। କାଟୁଥିବ ନିଶ୍ଚୟ, କିନ୍ତୁ କହିଲି ଏଥିପାଇଁ ଆଗାମୀ ଦିନଟା କରନ୍ତୁ ବୋଲି। କେବଳ ସ୍ୱାର୍ଥପର ଜୀବନରେ ଆମେ ଆମ ସମୟ ନ ଯାଉ, ଅନ୍ୟମାନଙ୍କୁ ଚିନ୍ତା କରିବା ପାଇଁ ମୁଁ କହୁନି ଆଜ୍ଞା, ବାକ୍ୟ କହୁଛି ଆପଣମାନଙ୍କୁ। ଧାର୍ମିକ ମାନେ ବିନଷ୍ଟ ହଉଛନ୍ତି, କେହି ମନୋଯୋଗୀ ହଉନାହାନ୍ତି, କେହି ମନୋଯୋଗୀ ହଉନାହାନ୍ତି। ପୁଣି ଆସନ୍ତା ବିପଦରୁ ଭକ୍ତ ମାନେ ନିଆ ହେଇଯାଉଛନ୍ତି। ତାର ଅର୍ଥ କଣ ଜାଣିଛ? ଆଜି ଆମେ ପୁରା ପୁରା ଡିଙ୍ଗ ଡଙ୍ଗ, ପୁରା ବଢିଆ ସୁସ୍ଥ ସବଳ ଶରୀର, ଭଲ ପୋଷାକ, ଭଲ ଖାଦ୍ୟ, ଭଲ ଚଳଣିରେ ଆମେ ଠିକ ଠାକ ଅଛୁ, କିନ୍ତୁ ଭକ୍ତ ଗୁଡାକୁ ନିଆ ହେଇଯାଉଛନ୍ତି। କି ଦୁଃଖର କଥା! ସେମାନେ ତ ଭକ୍ତ ବେଶୀ ବଞ୍ଚିବା କଥା। ନାଇଁ, ପ୍ରଭୁ ସେମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଆମ ମାନଙ୍କ ପାଇଁ ଛାଡି ଦେଇଛନ୍ତି। ଶୁଣ, ତମ ମାନଙ୍କ ପାଖରେ ବାକ୍ୟ ରଖାଗଲା, ଖାଇଲେ ଖାଅ, ନହେଲେ ନାଇଁ ଯାଅ। କିନ୍ତୁ ଭକ୍ତ ମାନେ ପ୍ରିପାରେସନରେ ଏତେ ଅଧିକ ବଢି ଯାଉଛନ୍ତି, ଆସିବା ଯୋଉ କ୍ଲେଶ ସହି ହବନି, ସେଥିରେ ଯେପରି ସେମାନେ ସମ୍ମୁଖୀନ ହେବେ ନାହିଁ ସେଥି ପୂର୍ବରୁ, ସେଥିପାଇଁ ସେମାନଙ୍କର ବୟସ ବି ହଉନି, ସେମାନଙ୍କୁ ପ୍ରଭୁ ନେଇଯାଉଛନ୍ତି। ତାଙ୍କ ପାଇଁ ହସନ୍ତୁ ନାହିଁ, ତାଙ୍କ ପାଇଁ ଦୁଃଖ କରନ୍ତୁ ଯେ ଆମେ ବଞ୍ଚିଛୁ,। ବୋପାଲ, ମତେ ତ ଡେଲି ଡେଲି ଡର ମାଡୁଛି। ମୁଁ ପ୍ରଭୁ ତମେ କୋଉଠି ଅଛ, ମତେ ଟିକେ ନଉନ। କେମିତି ପ୍ରସ୍ତୁତ କଥା? ପ୍ରସ୍ତୁତ ବିଞ୍ଝଣାରେ ପକେଇ ଦିଅ, ମାସେ ପକେଇ ଦିଅ, ମୁଁ ପଢିବାକୁ ପ୍ରସ୍ତୁତ ଅଛି। ହେଲେ ପ୍ରସ୍ତୁତ କରିଦିଅ, ମତେ ନେଇଯାଅ। ମୁଁ ଏ ଜଗତରେ ବଞ୍ଚିବା ପାଇଁ ଚାହେଁ ନାହିଁ। ଆପଣ ମାନେ କହିବେ, ନାଇଁ ନାଇଁ, ଆପଣ ବଞ୍ଚିଥାନ୍ତୁ। ମୁଁ କାହିଁ ବଞ୍ଚିବ? ତମେ ଭାରି ଚାଲାକି। ତମକୁ ଖାଲି ବାକ୍ୟ କହୁଥିବି, ଖାଲି ତମକୁ ଛୁଉଁଥିବି, ତମେ ଖାଲି ସୁସ୍ଥ ହଉଥିବ, ତମ ଘରର ସମସ୍ୟା ସମାଧାନ ହଉଥିବ। ତମକୁ ଖାଲି ବାକ୍ୟଟା କହୁଛି, ତମେ ଶୁଣୁଥିବ, ମଜା ମାରୁଥିବ। କାହିଁକି ମୁଁ ତମ ପାଇଁ ବଞ୍ଚିବି? ମୁଁ ବଞ୍ଚିବିନି, ମତେ କ୍ଲେଶ ପାଇବାର ନାହିଁ ରେ ବାପା। ମୁଁ ଯଥାଶୀଘ୍ର ପ୍ରସ୍ତୁତ ହେବି, ମୁଁ ଆପଣା ବାଟରେ ଯାଇକି ମୁଁ ବିଶ୍ରାମ ସ୍ଥାନରେ ଶୋଇକି ଘୁଙ୍ଗୁଡ଼ି ମାରିବି। ମୁଁ ଖାଲି କରିବି, ଆପଣମାନେ ବି କଲେ ଚାହିଁଲେ କଣ କରିପାରିବେନି? ଆପଣମାନେ ବି ତାହା କରିବା ପାଇଁ ଚେଷ୍ଟିତ ହୁଅନ୍ତୁ, ଚିନ୍ତିତ ହୁଅନ୍ତୁ। ଆଜି ସମୟ ଦିଆଯାଇଛି, କାଲି ସମୟ ନଥିବ। ହାଲେଲୁୟା। ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ଶୀଘ୍ର ଶୀଘ୍ର ପଳେଇବା। ତାପରେ ଆମେ ଯିବା ଯିହୁଦା 1 ଅଧ୍ୟାୟ 16 ପଦ। ଶୀଘ୍ର ଶୀଘ୍ର। ଯିହୁଦା ତ ଗୋଟିଏ ପୁସ୍ତକ ଆଉ। ସେମାନେ ବଚସାକାରୀ, ସେମାନେ ବଚସାକାରୀ, ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ, ଆପଣ ଆପଣ ଅବସ୍ଥାରେ ଅସନ୍ତୁଷ୍ଟ ଓ ନିଜ ନିଜ କୁଅଭିଳାଷରେ ଚାଳିତ, ନିଜ ନିଜ କୁଅଭିଳାଷରେ ଚାଳିତ। ସେମାନଙ୍କ ମୁଖ ବଡ ବଡ କଥା କହେ, ସେମାନଙ୍କ ମୁହଁ ଖାଲି ବଡ ବଡ କଥା କହେ। ଓ ସ୍ୱାର୍ଥ ସିଦ୍ଧି ନିମନ୍ତେ ସେମାନେ ଲୋକଙ୍କ ମୁହଁ ଉପରେ ପ୍ରଶଂସା କରନ୍ତି। ସ୍ୱାର୍ଥ ସିଦ୍ଧ ପାଇଁ ସେମାନେ ଖାଲି ମୁହଁ ଉପରେ ବଡ ବଡ କଥା କୁହନ୍ତି। ହଁ, ସରିଲା। କୋଉମାନେ ମାନେ ଯେଉଁମାନେ ବହୁ ବର୍ଷର ଖ୍ରୀଷ୍ଟିଆନ ବୋଲି କେବଳ ସେତିକି ଭାବନା ନିଜ ନିଜକୁ ଠକନ୍ତି, ସେଇମାନେ। ବିଜାତୀୟ ମାନଙ୍କ କଥାଟି ଲେଖା ହେଇନି ବାକ୍ୟରେ। ସେମାନେ କଣ କରନ୍ତି? ସମୟ ମିଳିବା ମାତ୍ରକେ, ହେ ଅମୁକ ହେଲା ଲୋ, ହାଲୋ ଜାଣିଥିଲୁ କିଲୋ, ସେ ତାର ପିଲାକୁ ନେଇକି ପଳେଇଲା ଲୋ, ହେ ସିଏ ତାର ଘରେ ଟଙ୍କା ପୋଷିକି ନେଇଗଲା ଲୋ, ହେ ଇଏ ଅମୁକ ଖାଇଦେଲା ଲୋ, ସିଏ ସେଇଟା ପିନ୍ଧିଦେଲା ଲୋ। ଏମାନେ କଣ କରନ୍ତି? କିନ୍ତୁ ଆପଣଙ୍କ ନାଁରେ କହୁଥିବେ, କିନ୍ତୁ ଆପଣଙ୍କ ମୁହଁରେ ଦେଖିଲେ ଆପଣ ଭଳିଆ ଲୋକ କୋଉଠି ଦୁନିଆରେ ମିଳିବେନି। ଆପଣ ଏତେ ଭଲ ଲୋକ ଭିକାରୀ ଭାଇ, ଆପଣ ବହୁତ ଭଲ ଲୋକ। ଭିକାରୀ ଭାଇ ପଛରେ ଚୋରଟା କାହିଁକି, ତା ନାଁ ଯେମିତି ସେ ସେମିତି, ତା କାମ ସେମିତି। ମୁହଁ ଉପରେ ମାନେ ବଡ ବଡ କଥା କୁହନ୍ତି, କଣ କରନ୍ତି? ଟେକନ୍ତି, କିନ୍ତୁ କଣ କରନ୍ତି? କିନ୍ତୁ ପ୍ରକୃତରେ ଏମାନଙ୍କର କାମ କଣ? ଏମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଏମାନେ ବଚସାରେ ନିଜ ସମୟକୁ ଦେଇ ଦିଅନ୍ତି। ସାବଧାନ ପିଲାମାନେ, ଖେଳ ନାହିଁ, ଇଆଡ ନା ମୋ ଆଡକୁ ବୁଲିକି ଆସ। ହାଲେଲୁୟା। ତାପରେ ଆମୋସ 5:13କୁ ଯଦି ଯିବା, ଭଲ କି ସମସ୍ତେ ଜାଣିଛ। ଆମୋସ 5:13ରେ କଣ ଲେଖାଯାଏ? ଏଥିପାଇଁ ଯେଉଁ ଜନ ବୁଦ୍ଧିମାନ, ଯଦି ଏସବୁ ବାକ୍ୟକୁ ବର୍ତ୍ତମାନ ଶୁଣି ପାରୁଛ, ବୁଝି ପାରୁଛ, ହୃଦୟରେ ଗ୍ରହଣ କରିପାରୁଛ, ତାହେଲେ କର। ସେ ଏପରି ସମୟରେ ନୀରବ ହୋଇ ରହିବ। ତୁମେ ଯଦି ସବୁ ଶୁଣିକି ତାହେଲେ ବୁଦ୍ଧିମାନ ଯଦି ନିଜକୁ ଭାବୁଛ, ତାହେଲେ ବେଶୀ ବକର ବକର ନ ହେଇକି କଣ ରୁହ, ନୀରବ ହୋଇ ରହିବ। ଚୁପ୍। ତାପରେ କାରଣ ସମୟ ମନ୍ଦ ଅଟେ। ସମୟ ମନ୍ଦ ଅଟେ। ବେଶୀ ବକର ବକର ହେଲେ ବହୁ ବାକ୍ୟରେ ଅଧର୍ମ ଜନ୍ମେ। ବେଶୀ କାହା ସାଙ୍ଗରେ କଥା ହୁଅନି, ବେଶୀ କାହା ସାଙ୍ଗରେ। ମୁଁ ଗୋଟେ ମାନେ ବାକ୍ୟକୁ ଶୁଣୁଥିଲି, ମୁଁ ଯେବେଠୁ ଏଇଟା ଶୁଣିଲି, ଆଉ ଯେବେ ମୁଁ ତ ଏଇଟା ପଢେ ବହୁତ ଥର, କିନ୍ତୁ ଶୁଣିଲେ ଗୋଟେ ବେଶୀ ସ୍ପର୍ଶ ଆସେ। ଯେବେଠୁ ଗୋଟେ ବାକ୍ୟକୁ ଶୁଣୁଥିଲି, ଶୁଣିଲା ପରେ ବର୍ତ୍ତମାନ ମୋ ଜୀବନ ଶୈଳୀଟା ଟିକେ ମୁଁ ବଦଳି ଦେଇଛି। ଫୋନରେ ମୁଁ ବହୁତ ବକର ବକର ହୁଏ, ମନ୍ଦ କଥା ନାହିଁ। ଯିଏ ଯାହାର ଦୁଃଖ କହୁଥିବେ, କହୁଥିବେ ତ କହୁଥିବେ, ମୁଁ ତଳେ ଶୁଣୁଥିବି, ଆଉ ସେମାନେ ତ ରଖିବେ ନାହିଁ, ଆଉ ମୁଁ କିଛି ଉପାୟ ପାଇପାରେନି। ତାପରେ ବି ଟିକେ କଥାବାର୍ତ୍ତା ବା ମୁଁ ଟିକେ ସମସ୍ତଙ୍କ ମାନେ ମିଶୁକ ତ ମୁଁ ଟିକେ ସମସ୍ତଙ୍କ ମିଶିଯାଏ, ମିଶିଲା ମାନେ ଗପ ପିଢି ଖୋଲିଦିଏ ଆଉ। କିନ୍ତୁ ମୁଁ କହିଲି, ହେ ପ୍ରଭୁ, ଆ ଭିତରେ ଅଧର୍ମ ପାପ କଥା ହେଲେ ତ ପୁଣି ଇଆଡୁ ସିଆଡୁ କଥା ହେବି, ମୁଁ କଥା ହେବିନି। ମୁଁ ଅଧିକ ଦରକାର ପଡେ ଶୋଇପଡିବି ପଛେ, ଅଣ୍ଟା କଣ ହେଇଗଲେ। ତ ବାଇବେଲ ପଢି ପ୍ରାର୍ଥନା କରିକି ଚୁପଚାପ ପଛକେ ଆଖି ବନ୍ଦ କରି ବସିବି, କଥା ବି ନାହିଁ। କାହିଁକି? ତୁମେ ଯଦି ଏ ସମୟରେ ବୁଦ୍ଧିମାନ, ତାହେଲେ ନୀରବ ରୁହ। ଯିଏ ବୁଦ୍ଧିମାନ ଏ ବିପଦ କାଳ ମନ୍ଦ ସମୟରେ ଚୁପଚାପ ହୁଅ, କାହାକୁ କିଛି କୁହନି। କାହିଁକି କହିଲ? କହିଲେ ତମେ ସେ ଧିଟୁଆ ହେଇଯିବ, ତମେ ଗାଲୁଆ ହେଇଯିବ। ଜଣେ ଗାଲୁଆ ହେଇଯିବ, ତମେ କହି କହିକା ଧିଟୁଆ ହେଇଯିବ। ତମେ କହୁଥିବ କହୁଥିବ, ସେ ବିଲୁକୁଲ ବଦଳୁ ନଥିବ। କାହିଁ କହିବ ଯେ? ବରଂ ଚୁପଚାପ ହୁଅ, ନୀରବ। ତାର ପ୍ରାର୍ଥନା ହିଁ ପ୍ରଭୁ ଦିନେ ସମୟ ଆଣିବେ। ଧୈର୍ଯ୍ୟ ଧରିକି ଅପେକ୍ଷା କର ନା, ପ୍ରଭୁ ଉତ୍ତର ଦେବେ। ଅଧୈର୍ଯ୍ୟ କାହିଁ ହଉଛ? ଅଧୈର୍ଯ୍ୟ ହେଲେ ନିଜେ କଷ୍ଟ ପାଇବ। ଅପେକ୍ଷା କର, ପ୍ରଭୁ ତାଙ୍କ ସମୟରେ ଉତ୍ତରକୁ ଦେବେ। ଯଦି କୌଣସି ବିଷୟ ତୁମକୁ ବହୁତ କଷ୍ଟ ହଉଛି, କେବଳ ପ୍ରାର୍ଥନା କର, ଧୈର୍ଯ୍ୟ ଧର, କାନ୍ଦି ଦିଅ, ମାଗ, ପ୍ରଭୁ ହଠାତ୍ ଦିନେ ଆଣିକି ପହଞ୍ଚେଇବେ। କିନ୍ତୁ ଚୁପଚାପ ହେଇକି ତୁମେ ରୁହ, ନୀରବ ରୁହ। ଆକୁ କୁହନି, ତାକୁ କୁହନି। ଆକୁ କହିଲେ ତାକୁ କହିଲେ ଓଲଟା ତମ ଘରେ ନିଆଁ ଲାଗିଯିବ। ସାବଧାନ। 14 ପଦ। ତୁମ୍ଭେମାନେ ଯେପରି ବଞ୍ଚିବ, ବଞ୍ଚିବାକୁ ଯଦି ଇଚ୍ଛା ଅଛି, ଏଥିପାଇଁ ମନ୍ଦ ଚେଷ୍ଟା ନ କର, ମନ୍ଦ ଚେଷ୍ଟା ନ କରି ଭଲ ଚେଷ୍ଟା କର। ଭଲ ଚେଷ୍ଟା କର, ସେଥିରେ ପରମେଶ୍ୱର ତୁମର ତହିଁରେ ତୁମ୍ଭମାନଙ୍କର ବାକ୍ୟ ଅନୁସାରେ, ବାକ୍ୟ ଅନୁସାରେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ତୁମ୍ଭମାନଙ୍କର ସହବର୍ତ୍ତୀ ହେବେ। ବୁଝିପାରିଲ? ବାକ୍ୟ ଅନୁସାରେ ଯଦି ଭଲ କାମ କରିବ, ମନ୍ଦ କାମ ନ କରିବ, ଚୁପଚାପ ହେଇକି ରହିବ। ଯଦି ପାରୁଛ ଭଲ କାମ କର, ଯଦି ପାରୁନ କାହା ବିଷୟରେ କହିକି କାହା ଘର ଭାଙ୍ଗନି, କି କାହା ପାଇଁ ମନ୍ଦ କଥା ଭାବନି, କି କାହା ବିଷୟରେ କିଛି ଉସ୍କାଅନି, କି କାହାକୁ କୋଉଥିରେ ସାଥ ଦିଅନି। ତମେ ଯଦି କାହାର ଭଲ କରିପାରିବନି, କାହାର ମନ୍ଦ ବି କରନି। ତୁମେ କଣ କର? ତୁମେ ଯଦି ଭଲ ଚେଷ୍ଟା କରିବ କି ଯଦି ନ କରିପାରିବ, ଚୁପ ରହିଯାଅ ପଛକେ। କିନ୍ତୁ ଲେଖାଗଲା, ଯଦି ତୁମେ ଏଇଟା କରିବ, ସହବର୍ତ୍ତୀ ପରମେଶ୍ୱର ତୁମର ସହବର୍ତ୍ତୀ ତୁମ ସଙ୍ଗରେ ରହିବେ। ହାଲେଲୁୟା। ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ତେଣୁ ଯୋଉ କଷ୍ଟ, ଯୋଉ କ୍ଲେଶ ବର୍ତ୍ତମାନ ଆସିବା ପାଇଁ ଯାଉଛି, ସେଇ କଷ୍ଟ ଆଉ କ୍ଲେଶ, ଅସହ୍ୟ ଯନ୍ତ୍ରଣା, ଯାହାକି ଆମେ ମାର୍କ 13 ଅଧ୍ୟାୟ 19 ପଦରେ ଦେଖୁଛୁ, ଏସବୁ ଆଜି ବାକ୍ୟ ଆଧାରିତ ହଉଛି ଯେ ଧାର୍ମିକ ମାନେ ଚାଲି ଯାଉଛନ୍ତି, ଆଜି ଧାର୍ମିକ ମାନେ ହ୍ରାସ ପାଉଛନ୍ତି, ଭକ୍ତ ମାନେ ନିଆଯାଉଛନ୍ତି। ଏଥିପାଇଁ ଯିଏ ପ୍ରିପେୟାର ହେଇଗଲା, ପ୍ରଭୁ ତାକୁ ରଖିବେନି। ରାପଚର ସ୍ୱପ୍ନ ଦେଖିକି କେହି ରୁହନ୍ତୁନି। ରାପଚର ଏଇନା ହବନି। ଆପଣ ଶୀଘ୍ର ଶୀଘ୍ର ପ୍ରସ୍ତୁତ ହେଇକି ଏ ଜଗତରୁ ଚାଲିଯିବା ପାଇଁ ଇଚ୍ଛା କରନ୍ତୁ, ଧାର୍ମିକ ଜୀବନ କାଟନ୍ତୁ, ପ୍ରଭୁ ଆପଣଙ୍କୁ ନେଇଯାଆନ୍ତୁ, ଆମକୁ ନେଇଯାଆନ୍ତୁ। ଆସନ୍ତା କ୍ଲେଶରୁ ଆମେ ରକ୍ଷା ପାଇବା। କାରଣ ଲେଖା ହେଇଛି ମାର୍କ 13:19ରେ, କାରଣ ସେହି କାଳରେ ଏପରି କ୍ଲେଶ ଘଟିବ ଯେ, ମାନେ ପ୍ରଭୁଙ୍କର କ୍ରୋଧ ଦିନରେ ଏମିତି କ୍ଲେଶ ଘଟିବ ଯେ, ଈଶ୍ୱରଙ୍କ କୃତ ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେପରି ଘଟି ନାହିଁ, ଈଶ୍ୱରଙ୍କ କୃତ ଆରମ୍ଭ, ସୃଷ୍ଟିର ଆରମ୍ଭ କଲେ ଏପରି ଘଟି ନାହିଁ, ପୁଣି କେବେ ହିଁ ଘଟିବ ନାହିଁ। ଆଉ କେବେ ଘଟିବ ନାହିଁ। ଯୋଉ କ୍ଲେଶଟା ଆସିବ ଆଉ କେବେ ବି ଘଟିବନି। ଏଭଳି ଭୟଙ୍କର କ୍ଲେଶ ଘଟିବ। ମନେ ରଖିକି ସେଇ ଅନୁସାରେ କାର୍ଯ୍ୟ କର। କାରଣ ଆସନ୍ତା ଦିନରେ ଆମୋସ 8:11ରେ ଲେଖାଯାଏ, ଆମୋସ 8:11ରେ ଲେଖାଯାଏ, ସେଇଟା ପଢୁଥିଲ ପ୍ରାୟ ନା? ଆମୋସ 8:11 ଲେଖାଯାଏ ଯେ ଆଜି ଯଦି ବାକ୍ୟ ତୁମକୁ ଗନ୍ଧଉଛି, ଆଜି ଯଦି ବାକ୍ୟ ପ୍ରତି ତମର ମନ ନାହିଁ, ଆଜି ଯଦି ବାକ୍ୟ ଶୁଣିଲା ବେଳକୁ ତମକୁ ଅନ୍ୟାନ୍ୟ କଥା ମନେ ପଡୁଛି, ଅନ୍ୟାନ୍ୟ ବିଷୟରେ ତୁମେ ଆଲୋଚନା କରୁଛ, ଯଦି ବାକ୍ୟ ଶୁଣିଲା ବେଳକୁ ବାକ୍ୟ ଶୁଣୁଛ, ଫେର ଘରକୁ ଗଲା ପରେ ଯୋଆ ସେଇଆ, ପୁଣି ଜଗତ ସାଙ୍ଗରେ ମିତ୍ରତା କରୁଛ, ଆମୋସ 8:11 ଲେଖାଯାଏ, ସେତେବେଳେ ବାକ୍ୟର ଦୁର୍ଭିକ୍ଷ ଆସିବ। ବାକ୍ୟ ଶୁଣିବା ପାଇଁ ଲୋକମାନେ ପୂର୍ବରୁ ପଶ୍ଚିମକୁ ଦୌଡ଼ିବେ, ଯୁବା ଯୁବତୀ ମାନେ ମୂର୍ଚ୍ଛାପନ୍ନ ହେବେ। କାରଣ ବିପଦ ଏତେ ଅସହ୍ୟ, ଏତେ ଯନ୍ତ୍ରଣାଦାୟକ ହବ, ସେମାନେ କହିବେ ଯେ ପ୍ରଭୁଙ୍କର ବାକ୍ୟରେ କଣ ଲେଖାହେଇଛି, ଆମେ କଣ କଲେ ରକ୍ଷା ପାଇବୁ? ସେତେବେଳକୁ କେହି ବି ନଥିବେ। ଏଥିପାଇଁ ସାବଧାନ ସହିତ ଆମ ଜୀବନକୁ ଆମେ କାଟିବା। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆଜି ବାକ୍ୟକୁ ଖେଳଘର ବୋଲି ଭାବନ୍ତୁ ନାହିଁ, ମାତ୍ର ଆଜି ବାକ୍ୟକୁ ଖେଳଘର ବୋଲି ଭାବନ୍ତୁ ନାହିଁ। ବହୁଳ ମାତ୍ରାରେ ଅନ୍ୟମାନଙ୍କୁ ବି ଶିଖାନ୍ତୁ। ଯୋଉମାନଙ୍କ ମନରେ ଏ ପ୍ରକାର ଭାବନା ଆସିଯାଇଛି ଯେ ଏଇ ଦାସ ଆସିଲେ ଆମେ ଚର୍ଚ୍ଚ ଫୁଲ କରିବୁ, ଏ ପ୍ରକାର ସେବା କାର୍ଯ୍ୟରେ ଆମେ ଚର୍ଚ୍ଚକୁ ଯିବୁନି, ଏଗୁଡ଼ା ଅନ୍ୟମାନଙ୍କୁ ଶିଖାନ୍ତୁ, ବୁଝାନ୍ତୁ। ବହୁଳ ମାତ୍ରାରେ ପ୍ରତି ସମୟରେ ବାକ୍ୟକୁ ପ୍ରଥମ ସ୍ଥାନ ଦିଅନ୍ତୁ। କାରଣ ବାକ୍ୟ ବିନା ଆମମାନଙ୍କର ଜୀବନ ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତିରେ ଗତି କରିବ। ବାକ୍ୟ ଖୋଜିବେ, ବାକ୍ୟ କହିବା ପାଇଁ ତ ଭକ୍ତବନ୍ତ ନିଆଁ ହେଇ ଯାଇଥିବେ। ମୁଁ ଆଜି ମତେ ଅଗ୍ରାହ୍ୟ କରୁଛନ୍ତି, ଭଲ ପାଉନାହାନ୍ତି, କିନ୍ତୁ କାଲିକି ଏଇ ସେଲିସିଷ୍ଟକୁ ଖୋଜିବ, ହୁଏତ ସେଲିସିଷ୍ଟ ଆଉ ନଥିବ। ତେଣୁ ସମୟ ଥାଉ ଥାଉ ଯୋଉମାନଙ୍କୁ ପ୍ରଭୁ ଦେଇଛନ୍ତି, ଯୋଉମାନଙ୍କଠୁ ଆପଣମାନେ କିଛି ଶିଖି ପାରୁଛନ୍ତି, ତେବେ ଆପଣମାନେ ଯତ୍ନର ସହକାରେ ସବୁ କିଛି ଗ୍ରହଣ କରନ୍ତୁ, ସେ ଅନୁସାରେ ଆପଣମାନେ ଚାଲନ୍ତୁ। ପ୍ରଭୁ ଆପଣଙ୍କର ଆଶୀର୍ବାଦ କରିବେ। ହାଲେଲୁୟା।